नमस्कार, मु कुमार आपण को शुणाऊँगी गोपीनाथ महांती द्वारा रचित उपन्यास परजा। उपन्यासटी बड़ होता कारण मु आपण को भाग भाग कर शुणाऊँगी। आगरू आम शुणीचे अध्याय 6 पर्यंत, तेबे आसतु शुणा अध्याय 7 परजा उपन्यास। आशा करे आपण को ये मोर पढ़ाटी भल लगुव। जदि भल लगुच ताहले निजर मतामत निश्चय देबे। अध्याय 7 शुक्रुजानी पुषु परबर ताती ता मनर अभिमान को उषुमई पारि नाही। सी भूली पारि नाही से गोती हेलाणी। कौन से भाविथिला आउ कौन हेला। आपणा घर ताको खाई गोड़े थाए। एई घरे तार जन्म, एई घर पाई तार गति आ वर्तमान सबु शेष। केते दिनु से गलाणी, सबु काली परी लागुछि। से जीवा सांगे सांगे सबु जेपरी अड़ुआ होई जाइछि। झलारे माछ धरिबा पाई जेउ बजा खंडी से आरंभ करिथिला सेमिति से पड़िछि। जेउठी थिला सेठी दौड़ी खटर गछखुरा खंडिक भांगी जाइछि। आउ केही मरामती करी नाही। गला वर्ष से जेउ सीम गछ लगैथिला ए दिन को केड़े सुंदर भालू परी झंका मेलिलाणी। ए वर्षर झटा बा सीम गछ गुड़ाक केड़े निर्जीव होई जाइछि। फल कम, भल होई रंजा दिया जाय नाही। घरे जेउठी जहाँ रखिथिला एई मांडिया हाथरे सबू किपरि गोलमालिया होई जाइछि। ताको भल लागिला नाही। घर आग बड़ चटाण उपरे बसी बसी शुक्रुजानी 7-5 भाबिला। आजी पुष परब, ए पर्यंत बिलरे धान कटा होई नाही। मांडिया गंडिक जेपरी भावे अबंधा होई थुआ होईछि, सेथिरु केते मूषा मुहरे जीवनी केजाणी। भाविला मुंड ऊपर को हाथ पाइले सुधा टका टकलियां कथा एपरी। मांडियाटा टोकाटाए ना आउ कौन। चट्टाण पाखे कुकुर छुआ पले पले काउ भाउ हेले। बिली चुली उपरे लुगा हांडी थोई देई फूँ फूँ करी तले फुंकिला। गहळ चहळ बढ़िला। शुक्रुजानी कांधरे टांगियाटी पकाई जालिनी काठ काटिबाकू चलीगला। आगे से जेउपरी जाउथिला। आजी फुस परब, आजी तार भी काठ आनिबार अछि। जेते गत जेउठी थिले काली आसिछंती। बुद्राजानी आसिछि। काकना मुदली, टेंट परजा, गोरा चितम ओ केजाणी केते गति। किए केउ साहुकार गोरु पल आ किए मौसी पल चराए। किए चाष करे, किए शगड़ बुहे, किए बा घर काम करे। आजी बरसरे गोटिए दिन हस खुशी आउ गप। 15 दिन गले नुआखिया। मास 2टा परे चैत्र मास। हस खुशी मौछ बेंट बा शिकार आउ धांगड़ी नाचर दिन। दिनकर आनंद सरी सरी वर्ष सारा सरी जाए। हाड़े भंगा परिश्रम आउ दैवर हातुड़ी माड़ जना पड़े नहीं। दिन चली जाए। शुक्रुजानी खेत देखी गला। हाथ में खड़ू माजिमुजी रंग लुगा पिंधि गाँर झील फूल आनी चलिले। फूल न हेले नाच हुए नहीं। बंका खोसारे पेंथा पेंथा फूल। 3 बंधु जिली बिली काजड़ी एकाठी बाहा छंदा छंदी होई पहाड़ उपरे मयूर परी खज पकई बंकई बंकई चलीगले। पंका तेढ़ा गजा पथर आगको अल्पे छुई गहिरर खाल उपरे कुदा मारी गछसिय उपरे झिरी झिरई गड़ुथिबा नख डुबु डुबु झला पानीर पाद चब चब करे पहाड़ देशर 3टी झील। किए केउठी जंगल मझिरे फूल तोलुछि। खाली एकुटिया लागिले गोटिए कुहाट मारुछि। पहाड़र ढालुए ढालुए बेले बेले ए कुहाटर प्रतिध्वनि मझिरे मझिरे परजा भाषार गीत, उठपड़ गीत। जहिने धान क्षेत्र धानर आग सब ठिया हो जाए। पुणी शई पड़े। पुणी एपाख सेपाख दोहली जाए गीतर लहड़ी रे। तीख पहाड़र मुंड उपरे बाड़ी भारा दे टिकराजानी ठिया होई आगको चाही रही थाए। तले पहाड़र ढालू पाचेरी परी छिंडी पड़िछि झोला भितरे। अंधारुआ झोला भितरे सान बड़ केते जला प्रभात पाट खड़ खड़ पानी शुभुछि। आर पाखे माणे 2 माण जंगलिया समतल। पुणी से पाखे पहाड़ उठी जाइछि। सामनारे पहाड़र नासी से पाखे आउ केते छोट बड़ पहाड़ कूद कूद होई उठिछि। मुह उपरे शीतदिनिया खरा। केउ पहाड़र अगज जंगल चिक चिक दिसुछि। केउठी खोल दिसुछि अंधारिया आउ कला। केउठी चिकण पहाड़र मुह फटा सब्जा दिसुछि। टिकराजानी ठिया होई रही थाए। शून्य को उदास दृष्टि। मुंड उपरे शीतलकार नेली आकाश।
ବିଶାଳ ବିସ୍ତୃତି ଭିତରେ ମନ ନିଜ ସହିତ ନିରୋଳାରେ କଥାବାର୍ତ୍ତା ହୁଏ। ନିଜେ ହୁଏ ନିଜର ସାଥୀ। ତାର ବୟସ ହେଲାଣି। ଠିକ୍ରାଜାନି ଆଉ ପିଲା ନାହିଁ। ନଈ ପଡ଼ିଥିବା ବେଢ଼ଙ୍ଗ ଦୁର୍ବଳ ଦେହକୁ କିଏ ଯେପରି ପିଟାପିଟି ସିଧା କରି ଦେଇଛି। କଅଁଳା ମୁହଁରୁ ତଳକୁ କ୍ରମେ କଠିନ ହୋଇ ଆସୁଛି। ବାହା ଲଗାଇଲାଣି। କାନ୍ଧ ଫୁଟିଲାଣି। ବେକ ଦୁଇ ପାଖ ଗୋଲଗାଲ ଦୁଇଟା ମାଂସର ଦଉଡ଼ି ଏପାଖ ସେପାଖ ମୁହଁ ମୋଡ଼ିଲେ ଟଣକି ଉଠି ଉଠି ଠିଆ ହେଉଛି। ଠିକ୍ରାଜାନି ଆଉ ପିଲା ନାହିଁ। ଟ୍ରିପିଜଏଡ଼ ପରି ପାହାଡ଼ର ତୀଖ ଅଗ ଉପରେ ପବନକୁ ନାକ ଉଞ୍ଚେଇ ଠିକ୍ରାଜାନି କୌପୁନୀ ଖଣ୍ଡେ ମାରି ବାଡ଼ି ଭରା ଦେଇ ଠିଆ ହୋଇ ରହିଲା। ତେର୍ଛା ଶୀତର ସୂର୍ଯ୍ୟବନସ୍ତ ସଙ୍ଗେ ସଙ୍ଗେ ତାକୁ ମଧ୍ୟ ରଙ୍ଗେଇ ଦେଇଗଲା। ଫାଙ୍କା ଆକାଶ ତଳେ ପାହାଡ଼ ମହୁଡ଼ ଉପରେ ମଣିଷର ଛାଇ ଆଲୁଅ ମିଶା ମୂର୍ତ୍ତି ପାଖେ ପାଖେ ଚିକ୍ ଚିକ୍ ପାଖେ ପାଖେ କଳା। ସେ ଗୋଟାଏ ବଣର ଜନ୍ତୁ। ନିଦଭଙ୍ଗା ଯୌବନ ମୋହରେ ଦେହ ତାର ଫୁଲି ଉଠୁଥାଏ। ଦେହର ବିକାର ମନ ଭିତରେ ଗଢ଼ି ଉଠୁଥାଏ ଉଦାସୀ ଶୀତୁଆ ଆକାଶର ଆକାଂକ୍ଷାର ରଶ୍ମି। ଆଉ ଗୋଟାଏ ଜଙ୍ଗଲ ମଝି ଝୋଲାରେ ନିଃଶବ୍ଦ ବନସ୍ତ ଭିତରେ ଠିଆ ହୋଇ ରହିଥାଏ ମାଣ୍ଡିଆଜାନି। ପିଠି ପଛଆଡ଼େ ପାପୁଲି ଯୋଡ଼ି ମଦ ହାଣ୍ଡିକୁ ଚାହିଁ ରହିଥାଏ ଏକା ଆଖିରେ। ଦି ପାଖେ ଦୁଇଟା ଉଞ୍ଚ ପାହାଡ଼ ମଝିରେ ଗହୀର ଝୋଲା ଅଗାଗ୍ନି ବନସ୍ତ ଭିତରେ ସୁଡ଼ଙ୍ଗ ପରି। ତାହାରି ମଝିରେ ସରୁ ହୋଇ ପାଣିଧାରଟିଏ କଳକଳ ହୋଇ ଚାଲୁଛି। ଦୁଇ କର ଶୁଖିଲା ଜାତି ଜାତି ଫର୍ଣ୍ଣ ଗଛ ଅତଡ଼ାରେ ବଢ଼ି ଅତଡ଼ାରେ ବଂଶ ବିସ୍ତାର କରିଛି। ସ୍ଥାନେ ସ୍ଥାନେ ଗଛର ସିଅ ଝରଣାର ପାଣିକୁ ଜାଲ ପରି ଆବରି ବସିଛି। ପାଣି ଡେଇଁ ଡେଇଁ ଚାଲି ଯାଉଛି। ବୁଦା ଜଙ୍ଗଲ ଆଉ ଖୋଲା ଜାଗା ସୁଡ଼ଙ୍ଗ ଦି ପାଖେ ଦୁଇ ପାହାଡ଼ ପିଠି ନିବୁଜ ହୋଇ ମାଣ୍ଡିଆଜାନି ଛପି ଛପିକା ମଦ ରାନ୍ଧୁଛି ଯେଉଁଠି କେହି ଦେଖିବେ ନାହିଁ। ମାଣ୍ଡିଆଜାନି ଅନ୍ୟମନସ୍କ ହୋଇ ଚାହିଁ ରହି ଧୂଆଁର ଖେଳ ଖେଳୁଥାଏ। ଭାବୁଥାଏ କେଜାଣି କେତେ କାଜଡ଼ିକୁ ସେ ଘରକୁ ଆଣିବ। କିନ୍ତୁ ଭାବିଲା ବେଳକୁ କେତେ କ'ଣ ଅଜଣା ପ୍ରତିବନ୍ଧକ ତାର କପାଳରେ ଚିନ୍ତାର ଗାର ଟାଣି ଦିଆଯାଏ। 2 କୋଡ଼ି 3 କୋଡ଼ି ଟଙ୍କା ଠାରୁ ସେ ବହୁତ ଦୂରରେ। ଅନ୍ୟାନ୍ୟ ଜାତି ଭାଇଙ୍କ ପରି ବାହାଘର ପାଇଁ ମଧ୍ୟ ଗତି ଯାଆନ୍ତା କ୍ଷତି ନାହିଁ। କିନ୍ତୁ ବୁଢ଼ା ଶୁକ୍ରଜାନି ଛାଡ଼ିବ ନାହିଁ। କାଜଡ଼ି ପଛେ ନ ଆସୁ ଘର ଉଜୁଡ଼ିବ ନାହିଁ। ସେ ଗତି ଗଲେ ଘରକୁ କିଏ ଦେଖିବ? ଆଜି ପୁଷ୍ପର ଦେଶ ସାରା ମଉଛବ। ଶଙ୍କା ସନ୍ଦେହ ଦୂରକୁ ଫୋପାଡ଼ି ଖୁସି କରିବା ହିଁ ବିଧି। କିନ୍ତୁ ଖୁସିର ଦିନରେ ଖାଲି ଯେତେ ଆଶଙ୍କା ଯେତେ ଉଦ୍ବେଗ ସବୁ କାହିଁକି ମନକୁ ଘାଣ୍ଟି ଚକଟି ପକାଏ। ପୂର୍ଣ୍ଣତାର ମୁହୂର୍ତ୍ତରେ ଆଗକୁ ଚାହିଁ ମଣିଷ 7-5 ଭାବେ ହୁଏତ ସବୁ ହରେଇଛି। ହଉ ଯାହା ହବ ପଛେ ହଉ। ମାଣ୍ଡିଆଜାନି ଚୁଲି ଫୁଙ୍କେ। ଝରଣାର ବେତ ଆହୁରି ଟିକିଏ ସଜାଡ଼ି ଦେଇ ବସେଇ ଦିଏ। ପାଣି ଆପେ ଆପେ ଝିରିଝିରି ହୋଇ ଆସି ମଦରନ୍ଧା ବିଡ଼ି ଅର୍ଥାତ୍ ହାଣ୍ଡି ଉପରେ ପଡ଼େ। ମଦର ବାମ୍ଫ ପାଣି ଫାଟିଯାଏ। ଦିନ ମଉଳି ଆସିଲା। ମାଣ୍ଡିଆଜାନି ମଦରନ୍ଧାରେ ମନ ଦେଲା। ଖରା ନଇଲା। ଯେ ଯେମିତି ଘରକୁ ବାହୁଡ଼ିଲେ। ମିଣିପେ ଆଣିଲେ କାଉଡ଼ି କାଉଡ଼ି ଅର୍ଥାତ୍ ବୋଝ ବୋଝ କଞ୍ଚା ଶୁଖିଲା କାଠ ଓ ଶିଆଳି ଫଳ ପତ୍ର। ଶିଆଳି ଫଳ ଘର ଆଗରେ ଓହଳା ହେଲା। ଶୁଭ ଚିହ୍ନା ପରଦାର ନିରାନନ୍ଦ ଶିଆଳି ପତ୍ର ଆଉ ଫଳ ଏଡ଼ି ଘର ଭିତରେ ପଶି ପାରିବ ନାହିଁ। ଗାଁ ମଝିରେ ଉଞ୍ଚ ଭୂଇଁ ଦେଖି କାଠ ସବୁ ସଜାସଜି ହୋଇ ଲଦାଲଦି ହୋଇ ରହିଲା। ଆଜି ରାତିରେ ଭୋଗୀ ଅର୍ଥାତ୍ ଅଗ୍ନି ଜଳିବ। ତାପରେ ସଞ୍ଜ ନ ଡୁବୁଣୁ ଖାଲି ଚୋରି ହେବାକୁ ଲାଗିଲା। କାହା ଘରୁ ଲଟା ହଜିଛି, କାହା ଘରୁ ପନିପରିବା, କାହା ବାଡ଼ରୁ ଲୁଗା। କିଏ କେତେବେଳେ ଅର ଉଣ୍ଡି କଳାକନା ବୁଲେଇଛି। କାରଣ ଆଜି ଚୋରି କରିବା ବିଧି। ଆଜି ରାତିଟା ପାହିଲେ ଯାହାର ଯେଉଁ ଜିନିଷ ଗୋଟାଏ ଯୋଡ଼ାଏ ପଇସା ଦେଲେ ସବୁ ଫେରାଇ ଦିଆଯିବ। କିଛି ନଷ୍ଟ ହେବ ନାହିଁ। ଛାଇ ଅନ୍ଧାର ପଡ଼ିଲା। ଚାରିଆଡ଼େ ଖାଲି ଚୋର ଚୋର। ପାଟିକରି ସାଧୁ ବୋଲେଇବାକୁ କେହି ନାହିଁ। କ୍ରମେ ରାତି ହେଲା। ସଞ୍ଜର ପେଜଖିଆ ଶେଷ ହେଲା। ସମସ୍ତେ ଘରୁ ପଦାକୁ ବାହାରି ଆସିଲେ। ଉଞ୍ଚ ପଥର ଉପରେ ଯେଉଁ କାଠ ସବୁ ସଜେଇ ରହିଥିଲା ତାହାରି ଚାରିପାଖେ ସମସ୍ତେ ହାଉଯାଉ ପାଟି କଲେ। ଗାଁର ଧାଙ୍ଗଡ଼ାମାନେ ଡୁଙ୍ଗଡୁଙ୍ଗା ଧରି ଗୁଣୁଗୁଣୁ ଆରମ୍ଭ କଲେ। ଗାଁର ଧାଙ୍ଗଡ଼ିମାନେ ତେଲ ଚିକ୍ଚିକ୍ ମୁହଁରେ ହସ ପୂରେଇ ବାଙ୍କ ଗଭାରେ ଫୁଲ ଖସି ଉଚ୍ଚତା ଅନୁସାରେ ଯାହା ପାଖରେ ଯେ ପିଠି ପାଖେ ହାତକୁ ହାତ ଛନ୍ଦି ଦେଇ ଧାଡ଼ି ହୋଇ ଠିଆ ହେଲେ। ଚାରିପାଖେ ସାନ ସାନ ହୁଳା ଜଳିଲା। ଝଡ଼ିଆ ପରଜା ନାଚ ଆରମ୍ଭ ହେଲା। ଧାଙ୍ଗଡ଼ାମାନେ ନାଚର ସୂତ୍ରରେ ଗୀତ ବୋଇଲେ। ଖଡ଼ୁରେ ଖଡ଼ୁ ପିଟି ନାଚ ହଉ। ଖଡ଼ୁମରା ନାଟ। ଆମୁ ଗାଣୁ ଜାମୁ ଗାଣୁ ବିତୁରେ ସମଦି ବିତୁରେ ଆଲିଆ ବିତୁରେ
ମାଡ଼ି ମାଦା ଖାଡ଼ୁ ମାରା ନିତୁରେ ସମଦି ନିତୁରେ ତିତି ବିତି ରେ। ଆମରି ଏ ପୁରୁଣା ଗାଁ ଭିତରେ ଯାହା ନା ଆମ୍ବ ଗାଁ ହଉ କି ଜାମୁ ଗାଁ ହଉ, ନାଁରେ କି ଯାଏ। ଆସ ଏଇ ଗାଁରେ ମାଳି ଝମକେଇ ଖଡ଼ୁରେ ଖଡ଼ୁ ମାରି ଖଡ଼ୁ ମରା ନାଚିବା। ନାଟ କର, ନାଚି ନାଚି ହସି ହସି ତିତିର ଯେଣେ ତେଣେ ହୋଇ ଫାଟି ପଡ଼। ଡୁଙ୍ଗଡୁଙ୍ଗାର ତାଳେ ତାଳେ ସମାନ ଭାବେ ପାଦ ପକେଇ ଦୋହଲି ଦୋହଲି ହାତକୁ ହାତ ଖଡ଼ୁ ପିଟି ଧାଙ୍ଗଡ଼ାମାନେ ନାଚିଲେ। ନାଚର ନିଶାରେ ବଣର ଅନାଦି ଆତ୍ମା ଚେଇଁ ଉଠିଲା, ଭୂଇଁ ଥରିଲା। ପୁରୁଷର ଝଡ଼ିଆ ପରଜା ନାଚ ଯୁଗ ଓଲଟେଇ ପୁଣି ଫେରି ଆସିଲା ପୁରୁଣା ସମୟ, ଯେତେବେଳେ ସଜ ପବନରେ ବିଷ ନଥିଲା, ଥିଲା ବିଶ୍ୱାସ। ଯେତେବେଳେ ମଶା ଡାଁସ ନଥିଲେ ରକ୍ତ ଶୋଷିବାକୁ, ଗଛିକଟି ସାପ ନଥିଲା, ଜଙ୍ଗଲକୁ ବାଟ ନଥିଲା। ଯେତେବେଳେ ପରଜା ନିଜର କାଉଡ଼ି ନିଜେ ବୋହି ନିଜ ଭୂଇଁରେ ଟଳି ପଡ଼ୁଥିଲେ। ମେଲା ଖୋଲା ଜଙ୍ଗଲ ଦେଶର ପରଜା ତାର ସରଳ ଜୀବନ ମେଲି ଦେଇଥିଲା, ନାଚୁଥିଲା, ଡେଉଁଥିଲା ନିଜର ଟାଙ୍ଗରରେ, ନିଜର ଡଙ୍ଗରରେ। ଜାନି ପୁରୋହିତ ଆସିଲା। କାଠ ଭାଡ଼ି ଆଗରେ କୁକୁଡ଼ାଟିଏ ହାଣିଲା, ଫୁଲ ଦୋଟି ଥୋଇଲା, ରକ୍ତ ଆଉ ଫୁଲ ନେଇ କାଠଗଦା ଉପରେ ଥୋପିଲା, ନିଆଁ ଲଗେଇଲା। ଅଗି ଦାଉ ଦାଉ ହୋଇ ଜଳିଲା। ଗାଁ ଲୋକେ ଘନ ଘନ ହୋ ହୋ ଦେଲେ। ଝଡ଼ିଆ ପରଜା ନାଚ ଆହୁରି ଦ୍ରୁତରେ ଚାଲିଲା। ଧାଙ୍ଗଡ଼ା ଧାଡ଼ି ଗଲେଇ ବଙ୍କେଇ ସାପେଇ ଦୋହଲି ଘୂରି ଘୂରି ନାଚି ବୁଲିବା ଭୋଗୀ ନିଆଁ ଚାରିପାଖେ। ଝାଳ ଥପ୍ ଥପ୍, ନାଲି ମୁହଁ ଉପରେ ନାଲି ନିଆଁର ଧାସ ରଙ୍ଗ ନେସିଦେଲା। ପଛଆଡ଼େ ପଡ଼ିଲା ଲମ୍ବା ଲମ୍ବା ଚିତାକୁଟା ଚଳନ୍ତି ଛାଇ। ନାଚ ଜମିଲା। ଧାଙ୍ଗଡ଼ିମାନେ ଗୀତ ବୋଲିଲେ। ପାହାଡ଼ ଉପରେ ଜଙ୍ଗଲ ଭିତରେ ଥରିଲା ଦମକା ପବନ ପରି ସ୍ୱର। ଚହଲା ପବନରେ ରହି ରହିକା ଭାସି ଆସୁଥିବା ଦୂର ଝରଣାର ଝରଝର ପରି। ନାଚ ଜମିଲା କ୍ଷଣି ଥମ୍ବିଯାଇ ଧାଙ୍ଗଡ଼ିମାନେ ରା ଧଇଲେ। ଓହୋ ରିସ୍ ଧାଙ୍ଗଡ଼ି ଧାଙ୍ଗଡ଼ା ମିସ୍। ଡମ୍ ବାଇଦ ପାଳି କରି ଧରିଲା ଧାଙ୍ଗଡ଼ି ଧାଙ୍ଗଡ଼ା। ଶୁକ୍ରଜାନି ଅଧରାତିରେ ଚାହିଁ ଦେଖିଲା ଖୁବ୍ ଗୋଟାଏ ବଡ଼ ନିଆଁ କ୍ରମେ ଖସି ଖସି ନିଭି ଯାଉଛି। ଗାଁର ଲୋକେ ଥକେ ଥକେ ଏଠି ସେଠି ଜମା ହୋଇ ପଡ଼ିଛନ୍ତି। ମଦ ନିଶାରେ ବିଭୋର। ନିଆଁଟା ନିଭି ଯାଉଛି। ଆଜି ଏଠି ନିଆଁ ଲିଭିଲା, କାଲି ସେଠି ଜଳିବ। ବଡ଼ ପାହାଡ଼ର ଢାଲୁଅ କେତେ ଗାଁ। ସବୁଠି ଦିଆଲି ପରବ ଏକାଦିନେ ହୁଏ ନାହିଁ। ଏଠି ସେଠି ହୋଇ ମାସକ ଯାକ ପରବ, କିନ୍ତୁ 2 ଦିନ ଉତ୍ତାରୁ ସେ ପୁଣି କାମକୁ ଫେରିଯିବ। ଅଧରାତି। ଜହ୍ନଟା କେତେବେଳୁ କଲାଣି ମରି। ନିଆଁ ନିଭୁଛି। ଚାରିଆଡ଼େ କଳା ମିଶି ମିଶି ଅନ୍ଧାର। ହଲଚଲ ନାହିଁ। କୁହୁଡ଼ି ଦୋହଲୁଛି ଆଉ ଦୋହଲୁଛି ଅନ୍ଧାର। ତା ପରଦିନ ଗାଁର ସାନ ସାନ ଟୋକାଏ ଏ ଗାଲରେ କଳା, ସେ ଗାଲରେ ଚୂନ ମାଖି, ମୁହଁ ଆଉ ଦେହ ଚିତ୍ର କରି, ହାତରେ ବାଡ଼ି ଖଣ୍ଡେ ଧରି ପଞ୍ଝା ହୋଇ ବୁଲୁଥାନ୍ତି। ୟା ଦୁଆରେ ତା ଦୁଆରେ ପହଞ୍ଚି ଯାଇ ବାଡ଼ିରେ ବାଡ଼ି ଠୁମକେଇ ଦୁମ୍ ଦୁମ୍ ହୋଇ ନାଚନ୍ତି। ଆଉ କବାଟ ପାଖେ ପାଖେ ପାଟି କରନ୍ତି, ଛେର ଡାବୁ ଦିଅ ତୁମର କୁଟା ଘେରା। ଗୃହସ୍ଥ ହସି ହସି ଆସି ଚାଉଳ ଗଣ୍ଡାଇକି ମାଣ୍ଡିଆ ପଶେ ଅଜାଡ଼ି ଦେଇ ଯାଏ। ପିଲାଙ୍କ ଦଳ ଚାଲିଯାଏ ଆଗକୁ। ଡମ୍ବ ସାହିରେ ବାଜା ବାଜିଛି। ଯାହାର ଯେତେବେଳେ ଇଚ୍ଛା ହେଉଛି 4-5ଟି ଲେଖା ବଡ଼ ବଡ଼ ଟୋକୀ ନାଚି ନାଚି ଯାଉଛନ୍ତି। ଖାଲି ନାଚ ଆଉ ମଦ, ଖୁସି ବାସି ଆଉ ଗପ। ପାହାଡ଼ର ଫାଙ୍କେ ଫାଙ୍କେ ପୁଷ୍ପର ଓହ୍ଲେଇଛି। ସଞ୍ଜ ବୁଡ଼ିଲା। କ୍ଳାନ୍ତି ନାହିଁ, ଅବସାଦ ନାହିଁ, ଖାଲି ମଉଛବ। ପାହାଡ଼ର କନ୍ଦି ବିକନ୍ଦିରୁ ସାନ ଗାଁ ମାନଙ୍କରୁ ବାଇଦ ବାଜଣା ଶୁଭୁଥାଏ। ଥାଇ ପବନ ଚମକି ଆସେ। କ୍ଷେତରେ ଚହଳ ନାହିଁ। ଶୁକ୍ରଜାନି ଘରେ ସମସ୍ତେ ଥାଆନ୍ତି, କେବଳ ନଥାଏ ମାଣ୍ଡିଆ। ସେ ତାର ଝୋଲାରେ ଥୋଇ ମଦ ରାନ୍ଧୁଥାଏ। ପରବ ଦିନେ ତାର ଭାରି ବେପାର। ଗଲା କେତେଦିନ ଅନେକ ପଇସା ସେ ଅଣ୍ଟାରେ କୁଞ୍ଚିଛି। ଘରେ ଟିଣେ 2 ଟିଣା ଥୁଆ ହେଇଛି, ତଥାପି ଆହୁରି ମଦ ଦରକାର। ତା ଦେଖାଦେଖି ଆହୁରି 2-3 ଜଣ ମଧ୍ୟ କତିରେ ମଦ ବସେଇଥାନ୍ତି। ଗପ ଆଉ କାମ ଚାଲିଥାଏ। ସଞ୍ଜ ପଡ଼ିଲେ ଘରକୁ ବାହୁଡ଼ିବେ। ଠିକ୍ ଏହିପରି ସମୟରେ 4 ଜଣ ସାଲୁଟ ଜମାନ ଅର୍ଥାତ୍ ଅବକାରୀ ପାଇକ ଓ 5-7 ଜଣ ପଦା ଲୋକଙ୍କୁ ଧରି ସାଲୁଟ ସବ୍ଇନ୍ସପେକ୍ଟର ବାବୁ ଆସି ପହଞ୍ଚିଲେ ତାଙ୍କ ସାଙ୍ଗରେ ଗାଁର ଚମ୍ରୁ ଡମ୍। ପଳାଇବାକୁ ଆଉ ବାଟ ନଥିଲା। ମାଣ୍ଡିଆ ଜାନି ସେତେବେଳେ ଚୁଲିରେ କାଠ ଗେଞ୍ଜୁଥିଲା। ମସ୍ତ ବଡ଼ ଚୁଲି। ତା ଉପରେ ବଡ଼ ନଉତିଟିଏ ବସେଇ ହୋଇ ବିଡ଼ି ଅର୍ଥାତ୍ ମଦରନ୍ଧା ହାଣ୍ଡି ହୋଇଛି। ମୁହଁ ଉପରେ ଆଉ ଗୋଟିଏ ହାଣ୍ଡି ଉଗୁଡ଼ା ହୋଇଛି। ବିଡ଼ିରୁ ମାଟି ନଳା ଯାଇ ଆଉ ଗୋଟିଏ ନିବୁଜା ହାଣ୍ଡି ବା ଧରଣୀରେ ଲାଗିଛି।
ଝୋଲାରୁ ଗଡ଼ି ଆସୁଥିବା ପାଣିଧାରରୁ ଧରଣୀ ଉପରକୁ ଖଣ୍ଡେ ବତା ଆଉଜା ହୋଇଛି ତେର୍ଛା ହୋଇ। ପାଣି ଝରି ଧରଣାକୁ ଥଣ୍ଡା କରୁଛି। ଚୁଲି ପାଖେ ଗୋଟିଏ ଟିଣ ଓ ଯୋଡ଼ାଏ ବୋତଲ। ସାଲୁଟ ଲୋକ ଆସି ପହଞ୍ଚି ଗଲେ। ନିଜେ ମାଣ୍ଡିଆ କାଉଡ଼ି ଅର୍ଥାତ୍ ବାହୁଙ୍ଗି କରି ସବୁ ମଦରନ୍ଧା ସରଞ୍ଜାମତକ ଧରି ସେମାନଙ୍କୁ ସାଙ୍ଗେ ସାଙ୍ଗେ ଗାଁକୁ ଚାଲିଲା। ଚାରିଆଡ଼େ ହୁରି ପଡ଼ିଲା। ସାଲୁଟ ସାଲୁଟ ବାଜା ବନ୍ଦ ହେଇଗଲା। ନାଚ ଭାଙ୍ଗିଲା। ଦେବତା ଛାଡ଼ିଗଲା। ସ୍ତ୍ରୀ ବାଳକ ଯୁଆଡ଼େ ଲୁଚିଲେ। ତାପରେ ଘର ସଉଦା ଅର୍ଥାତ୍ ଖାନତଲାସ କରାହେଲା। ଆଟୁ ସଙ୍ଘା ଘର ବାରି ସବୁ ତନଖି କରି ଦେଖାଗଲା। କେଉଁଠୁ ଧରଣୀ, କେଉଁଠାରୁ ବିଡ଼ି, କେଉଁଠାରୁ ଅବା ଖାଲି ଟିଣ ଆଉ ଭଙ୍ଗା ବୋତଲ। ଯାହାଠାରୁ ଧରା ହେଲା ସବୁ କାଗଜରେ ଲେଖା ହେଲା। ଯେତେ ଖାଲି ଜିନିଷ ସବୁ ଶୁଙ୍ଘା ହେଲା। ହାଣ୍ଡି କୁଣ୍ଢେଇ ପାଣି ପାଉଁଶ ସବୁ। କେଉଁଥିରେ କାଳେ ମଦ ଗନ୍ଧ ଥିବ। କେତେ ଲୋକ ମାନିଗଲେ, କେତେ ମାନିଲେ ନାହିଁ। ତାପରେ ଟିପ ଚିହ୍ନ ନିଆଁ ନେଇ ଲେଖାଲେଖି ସାରି ସାଲୁଟ ଲୋକ ଖୁସି ହୋଇ ଚାଲିଗଲେ। ଆସିଲା ଅନ୍ଧାର। ଘରେ ଘରେ କାନ୍ଦଣା। ଦାଣ୍ଡରେ କଜିଆ। କିଏ ସମ୍ବାଦ ଦେଇଛି? ସେ ଭେଦୁଆ, ସେହି ଘେନି ଟଣା ଅଟଣା। ଗାଳି ଫୈଜତ। ପୁଷ ପରବ ସରିଗଲା। କଟୁ ଘରେ ବା କଚେରୀରେ ବିଚାର ହେଲା ମାଣ୍ଡିଆଜାନିର। ମାଣ୍ଡିଆଜାନି, ତୋ ନାଁରେ ଦାବା ହୋଇଛି ଯେ ତୁ କୁଆଡ଼େ ଅମୁକେଇ ଦିନ ମଦ ରାନ୍ଧୁଥିଲୁ, ଆଉ ତୋ ପାଖରୁ ଅମୁକ ଅମୁକ ଜିନିଷ ମିଳିଲା। ବଦଳିଆ ଆଖିରେ ଅନେଇ ରହି ଆଉ ଜଙ୍ଗଲୀ ଲୋକଙ୍କ ପରି ମାଣ୍ଡିଆଜାନି ମଧ୍ୟ କହିଲା, ସତ୍ ମହାପ୍ରଭୁ, ଦଶକଲି ଆଉ କାହିଁକି ନାଇଁ ବୋଲବି। ମାଜିଷ୍ଟ୍ରେଟ ବାବୁ ରାୟ ଶୁଣେଇ ଦେଲେ। ତୋତେ 50 ଟଙ୍କା ଜରିମାନା ହେଲା। ନ ଦେଇ ପାରିଲେ 15 ଦିନ ଜେଲ। ମାଣ୍ଡିଆ ଆପତ୍ତି କଲା। କିଛି ନାହିଁ ମହାପ୍ରଭୁ, ସେମିତି କରିଦେଲେ ମରିଯିବି ନାହିଁ କି? ଦୟାକର ମହାପ୍ରଭୁ, ତୁମର ଇଷ୍ଟ ମହାପ୍ରଭୁ, ରକ୍ଷାକର ମହାପ୍ରଭୁ। ନାଇଁ ସେସବୁ କଥା ଶୁଣାଯିବ ନାହିଁ। ଆଉ କିଛି ଦବୁ ଦେ, ନ ହେଲେ ଜେଲକୁ ପଠେଇଦେବି। ମାଣ୍ଡିଆଜାନି କାନ୍ଦିଲା ନାହିଁ, ଚେତା ହଜାଇଲା ନାହିଁ, କିଛି କହିଲା ନାହିଁ। ଖାଲି ଠିଆ ହୋଇ ରହିଲା। ଆଉ ଆଖି ଆଗରେ ତାର ପୃଥିବୀଟା ଥରେ ବୁଲିଗଲା, ଖାଲି ଏ ପାଖରୁ ସେ ପାଖ। ପୁଷର ମହଳଳ ଖରା ସେତେବେଳକୁ ମରି ମରି ଆସୁଛି। କଟୁ ଘରେ ଦୁଆରେ ସେପାଖେ ଦୂର ଗାଁର ଖାଲି କ୍ଷେତକୁ ସବୁ ଦିଶୁଛି। ସବୁ ଫାଙ୍କା ଆଉ ନିର୍ଜୀବ, ସତେ ଯେପରି ପ୍ରାଣ ଯାଇଛି ସରି। ମାଣ୍ଡିଆଜାନି ଜାମିନ ଆଉ ସମୟ ପାଇଁ ଦରଖାସ୍ତ ଦେଇ ବାହାରି ଆସିଲା ଗୋଟିଏ ଗୋଟିଏ ହୋଇ। କଟୁଘର ବିଚାରଣା ସରିନାହିଁ। କେତେ ଲୋକ, ଦେଶର ସବୁ ରାଇଜର ଲୋକ। କାମରେ ବୁଡ଼ି ବୁଡ଼ି ବୁଢ଼ା ମାଷ୍ଟ୍ରେସ ବାବୁ ଗୋଟିକ ପରେ ଗୋଟିଏ କାଗଜ ନିଷ୍ପତ୍ତି କରି ଗଲେ। ଆଲୁଅ ଲାଗିଲା। ଫାଙ୍କା ଆକାଶରେ ବାଟବଣା ହେଲା ପରି ତାରା ଗୋଟିଏ ଦୋଟି ଜୁକୁଜୁକୁ ଦିଶିଲେ। କେତେ ଲୋକ ଆସିଲେ, କେତେ ଲୋକ ଗଲେ। ମାଣ୍ଡିଆଜାନିର ବିଚାରଣା ସରିଥିଲା। ତାର 50 ଟଙ୍କା ଜରିମାନା, ନ ଦେଇ ପାରିଲେ 15 ଦିନ ଜେଲ। ବଜ୍ରପଡ଼ା ଶାଳ ଗଛ ପରି ମୁହଁ ଶୁଖେଇ ମାଣ୍ଡିଆଜାନି ଗାଁକୁ ଫେରି ଆସିଲା। ତାର ପାହାଡ଼ ଖାଲ ଭିତରେ ଗାଁକୁ କ'ଣ ମଣିଷର ଦେହ ଉପରେ ସୂକ୍ଷ୍ମ ପରିବର୍ତ୍ତନ ଘଟିଯାଏ। ଯହିଁରେ ରକ୍ତ ଶୁଖେ ନାହିଁ, ମାଂସ ଶୁଖେ ନାହିଁ, ତଥାପି ତ ଜଣାଯାଏ ତୋଫାନ ସରିଛି। ମାଣ୍ଡିଆଜାନି ଛାତିରେ ବୋଝ ଆଗକୁ ଫୋପାଡ଼ି ଦେଇ ସ୍ପ୍ରିଙ୍ଗ ଲଗା ପାଦରେ ଥପକିଏ କୋଷେ ପରି ମାଡ଼ି ଚାଲିଗଲା। ସେହି ଲୁହାର ଦେହ, ସେହି ବଳିଷ୍ଠ ଗଢ଼ଣ, କିନ୍ତୁ ସବୁ ତାର ସରିଛି। ପାହାଡ଼ର ଦିନିଆ କୂଳ ଖିଆ ଝରଣା ସୁଅ ନିମିଷକେ ଯେପରି ଚାଲିଯାଇ ରଖିଯାଏ ଖାଲି ପାଣି ଚବ ଚବ ଝୋଲାର ଗୋହିରୀ, ସେହିପରି ତାର ସବୁ ଚାଲିଯାଇଛି। ହଠାତ୍ ଦେଖିଲେ ବୁଝାଯିବ ନାହିଁ। ଖାଲି ଆଖି ସେପାଖେ ଆର୍ତ୍ତନାଦର ତୋଫାନ। ପାଲଟିଛି କରୁଣ ବିଷର୍ଣ୍ଣ ହୋଇ ଜ୍ୟୋତିହୀନ ଗଭୀର ଗୋଟିଏ ଛାୟା। ଯହିଁରୁ ବୁଝାଯିବ ସିଏ ପ୍ରାଣରେ ଆଘାତ ପାଇଛି। ଆହତ ମନର ସୂଚନା କେବଳ ତାର ଚାହାଣୀ। କେଉଁ କର୍ଣ୍ଣପିଶାଚୀ ଯେପରି ବାଟେ ବାଟେ କାନେ କାନେ ଖାଲି କହି ଲାଗିଛି ସେହି କଥା। 50 ଟଙ୍କା, ନହିଲେ 15 ଦିନ ଶିକ୍ଷା। କେଡ଼େ ଗରମ, କେଡ଼େ ଭୟାନକ। କି ଗର୍ଜନ ତାର। ପହିଲି ଆଷାଢ଼ର କଳା ଆକାଶରେ ବଜ୍ର ଘଡ଼ି ଘଡ଼ି କରି ଯେପରି ଶବ୍ଦରେ ଆଙ୍କି ଯାଉଛି ସେହି କଥା। କାଜଡ଼ି ନା କାଜଡ଼ି ତାର ମନେ ନାହିଁ। କେହି ତାର ମନେ ନାହିଁ। ଆଉ ତା ଆଖିରେ ନାହିଁ। କେବଳ ସେ ନିଜେ ଆଉ ତାର ଆପଣାର ଅଦେଖା ଛାଇ। ଆଉ ଭୟ କିଏ ଯେପରି ତା ପଛରେ ଧାଇଁଛି। ସେ ଛୁଟିଛି ଧାଇଁ ଯେପରି ଚଇତି ବେଣ୍ଟର ଶିକାରରେ। ଟିକି କୁଟୁରାଟିଏ ଏପାଖ ସେପାଖ ଖାଲି ପଛୁଆଡ଼ୁ ଚିତ୍କାର ହୋଇ ପଳେଇଲା। ଲାଛ ଫୁଟାଅ ଲାଛ। ଆପଣା ଭିତରେ ଆପେ ସେ ଘରକୁ ଧାଇଁ ଚାଲିଲା। ଧାପକେ କୋଷେ କିଛି ସେ ଦେଖୁନାହିଁ। ଖାଲି ବାଟ କଟି ଯାଉଛି। କୁଟୁରା ଲାଛ। ପୁଣି ଗାଁ, ପୁଣି ସାହି ଭିତରେ ତାର ଛୋଟ କୁଡ଼ିଆ ଖଣ୍ଡି। ପୁଣି ଚିହ୍ନା ଜଣା ଲୋକ। ଗାଁର ଭାଇ, ଗାଁର ମାଇପେ, ଧାଙ୍ଗଡ଼ା ବସା ଘରର ସଙ୍ଗୀମାନେ।
ତାଙ୍ଗଡ଼ି ବସା ଘରର ଟୋକିଏ, ସାରିଆ ଫୁଲ, ସାରିଆ ଦାନ, ରଙ୍ଗବାଲି ଆଉ ତା'ର ସର୍ବସହଣୀ ବାପା ଟାଙ୍ଗରା ପାହାଡ଼ର ଢାଲୁ ପରି। ଏହିମାନଙ୍କ ଆଗରେ ମୁହଁ ଶୁଖେଇ ଚୋର ପରି ସେ ଲୁଙ୍ଗୁଡ଼େଇ ଆଡ଼େଇ ହୋଇ ପଶିଗଲା ଘର ଭିତରକୁ। ଆଉ ପଦାକୁ ବାହାରିଲା ନାହିଁ। ମାଣ୍ଡିଆ ଜାନି କବାଟ କିଳିଦେଲା। ଶୁକ୍ରୁ ଜାନି ପୁଣି ଗାଁର ନାଇକ ବାରିକ ଚାଲାଣ ବଡ଼ ରୋହିତ ଏମାନଙ୍କୁ ନେଇ ଚାଲିଲା ସାହୁକାର ଘରକୁ। ଟଙ୍କା ଦରକାର। ଗାଁରେ ସେତିକି ଶଙ୍କା ପଶିଲା। କାହାରି ମୁହଁରେ କଥା ନାହିଁ। କେତେ ଲୋକଙ୍କର ଟଙ୍କା ଦରକାର। ଏକା ଜଣଙ୍କର ନୁହେଁ। ଖାଲି ବାଡ଼ ପାଖେ ପାଣି ଆଣିବା ବାଟରେ ସ୍ତ୍ରୀ ଲୋକ ଗୋଟିଏ ଦିଓଟି ଏକାଠି ହେଲେ ଟୁପଟାପ ହୁଅନ୍ତି। କ'ଣ ଏପରି ହେଲା? କାହାର ସ୍ୱାମୀ ଯାଉଛି ଟଙ୍କା ପାଇଁ, କାହାର ବା ପୁଅ। ପାହାଡ଼ ଅଞ୍ଚଳରେ ଗୋଡ଼ି ପଥର ଅଛି, ଟଙ୍କା ନାହିଁ। ଟଙ୍କା ନ ଦେଲେ ଧରି ନେଇ ଶିକ୍ଷା କରିଦେବେ। ପରଜା ପେଜ ବେଳା ଗଡ଼ିଗଲା। ହେଲା ଦ୍ୱିପହର। ଝରଣା କୂଳରେ କାନ୍ଧରେ ଲାଉତୁମ୍ଭାରୁ ଅଜାଡ଼ି ଯାଉ ମନ୍ଦିଏ ପିଇ ଝିମ୍ ଜଙ୍ଗଲ ଭିତରେ ପୁଣି ସମସ୍ତେ ଚାଲିଲେ। ଗାଁ ଲୋକେ ଏକଥା ସେକଥା ପକେଇ ଭୁଲେଇବାକୁ ଚେଷ୍ଟା କରନ୍ତି। ଶୁକ୍ରୁ ଜାନି ଜବାବ ଦିଏ। ମାଣ୍ଡିଆ ଜାନି କଥା କହେ ନାହିଁ। ତୁନି ବାଟ ଚାଲେ। ଜଙ୍ଗଲ ଭିତରେ କାପ୍ତା ବେଳେବେଳେ ଡାକେ। କେଡ଼େ ଉଦାସ ତା'ର ସ୍ୱର। ଝିମ୍ ଜଙ୍ଗଲ ଭିତରେ ମନ ଆଗରେ ଆଙ୍କି ଦିଏ ସବୁ ସରିଲା, ସବୁ ହଜିଲା। ବିଷଣ୍ଣ ହୋଇ କିଛି ଗୋଟିଏ ଛାଇ, ନିର୍ବାକ, ବିଷଣ୍ଣ କିନ୍ତୁ ସନାତନ, ବିଧବା ବୁଢ଼ୀ ମାଆଟି ପରି। କାପ୍ତା କାନ୍ଦେ, ପତ୍ର ଝଡ଼େ। ମାଣ୍ଡିଆ ଜାନି ଓଠ କାମୁଡ଼ି ବାଟ ଚାଲେ। ଗମ୍ ଝାଳ ଫାଟିଯାଏ। ସେତେବେଳକୁ ପଶ୍ଚିମ ଆକାଶରେ ଗୋଟିଏ ଲାଠ ମୋଟେ ବେଳ ଅଛି। ଅର୍ଥାତ୍ 4ଟା ବେଳେ ସାହୁକାର ଘରେ ଗଜା ଲେଖା ସରିଲା। ବର୍ଷକୁ ଛିଡ଼ିଛି 5 ଟଙ୍କା। ମାଣ୍ଡିଆ ଜାନି ଗତିଗଲା। ଫଗୁଣ କ୍ଷେତ ଖାଁ। ଆକାଶରେ ପଶେ ବୋଲି କୁହୁଡ଼ି ନାହିଁ। ହାଉ ଯାଉ ଆକାଶ ତଳେ, ହାଉ ଯାଉ କ୍ଷେତ ପଡ଼ିଛି। ଯେତେ ଦୂରକୁ ଆଖି ଯିବ ପଡ଼ିଛି। କୁଦ ଆବୁଆବୁକା ପାହାଡ଼ର ଚୂଳ ଉପରେ ନାଲିଚା ନୂଆ ପତ୍ର ମେଞ୍ଚି ଜଙ୍ଗଲ। ଧାଡ଼ି ଡେଙ୍ଗା ସିନ୍ଧି ଗଛ। ଯାହା 2 ଗାଁ ଭିତରେ ସରହଦ। ଆଉ ଜଙ୍ଗଲ ତଳେ ଖସରା କ୍ଷେତ। ଗଛ ନାହିଁ, ପତ୍ର ନାହିଁ। ଏବେ ନୂଆ ହୋଇ ଚାଷ ଆରମ୍ଭ। ଦିନ ଉଙ୍କି ମାରିବା ବେଳଠୁ ଅସ୍ତାନରେ ସେ ନାଲି ରଙ୍ଗ ଲିପା ହେବା ପର୍ଯ୍ୟନ୍ତ ନିଛାଟିଆ ଗଛ ପାଖେ କେଉଁଠି ଯଦି ମାଣ୍ଡିଆ ଜାନି, ଆଉ କେଉଁଠି ଶୁକ୍ରୁ ଜାନି କୋଡ଼ି କାଙ୍କ ଧରି ପଥୁରିଆ ମାଟି ସଙ୍ଗେ କୁସ୍ତି ଲଢ଼ୁଛି। ତୁମ୍ବାରୁ ପଶେ ମାଣ୍ଡିଆ ପେଜ ପିଇ ପଶେ ଝାଳ ଢାଳି ଦେଉଛି ମାଟିରେ। ମାଟି ଦ୍ରବିବ, କ୍ଷେତ ହସିବ। ମନ ଉଲୁସେଇ ଶସ୍ୟର ଭଣ୍ଡାର ଅଜାଡ଼ି ହୋଇ ପଡ଼ିବ ସାହୁକାର ପାଇଁ। ନିଜେ ଯେବେ କୁଣ୍ଡଳ ହଲେଇ ସାହୁକାର ଟିକିଏ ଫାଇଁ କରି ହସିଦେବ, ସେହି କ'ଣ ଯଥେଷ୍ଟ ନୁହେଁ? ଗତି ଆଉ ବେଶୀ ଚାହେଁ ନାହିଁ, ବେଶୀ ଖୋଜେ ନାହିଁ। ପିଠିରେ ଟିକିଏ ହାତ ଆଉଁସା, ତୁଣ୍ଡରେ ଟିକିଏ ହସ, ଏଇ ତା'ର ସ୍ୱର୍ଗ ଲାଭ। ପାହାଡ଼ ଉପରେ କ୍ଷେତର ହଳ ପଡ଼େ ନାହିଁ। ଖାଲି କୋଡ଼ିକି ଚାଷ। ବେଶୀ ପରିଶ୍ରମ, ବେଶୀ ଫସଲ। ମାଣ୍ଡିଆ ଜାନି ଆବୁଆବୁକା ଦେହର ଜାଲୁଆ ଖଣ୍ଡେ ଲେଙ୍ଗୁଟି ମାରି ହୋଇ ଚାଷ କରେ। ଦୂରରୁ ଦିଶେ ଖଣ୍ଡେ ପଥର ପରି, ଯାହା ସନ୍ଧିରୁ ପାଣି ଝରି ଚିକ୍ କରି ଦେଇଛି। 3 ବାପ ପୁଅ ଗତି। କିନ୍ତୁ ଅତୀତକୁ ସେ ଏତେ ସୁମରି ପାରେ ନାହିଁ। ବାପ ଭିତରେ ତା' ଭିତରେ ଏତିକି ପାର୍ଥକ୍ୟ। ଧୂସରା ମାଟିର ପାହାଡ଼ ଓଲଟା ମଣିଷର କାର୍ଯ୍ୟ କରିବାର ଶକ୍ତି ଯେପରି ଥମିଯାଇ ଆପଣାର ସତ୍ତା ହଜାଏ। ମନର ଅରମାନ ମଧ୍ୟ ଭୁଲି ହୁଏ। ସେହିପରି ଭୁଲି ହୁଏ ଆଜି ଆଉ କାଲି। ତାତିର ନିଶାରେ ମନ ଢୁଳୁ ହୁଏ। ହାତଗୋଡ଼ କାମ କରେ କଳ ପରି। ସମୟ ଠିଆ ହୋଇ ନିଶ୍ଚଳ ହୋଇ ନିଛାଟିଆ ଗଛ ମୂଳେ ମଣିଷ ମାଟି ପାଲଟେ। କିନ୍ତୁ ସେଇ ଧୂଳିଆ ସତ୍ତାରେ ଗଛମୂଳେ ବସି ଯେତେବେଳେ ମାଣ୍ଡିଆ ଜାନି ଝାଳ ପୋଛେ, ଫଗୁଣର ଦମକା ପବନ ଦରଭଙ୍ଗା ମୁଣ୍ଡିଆ ଉପରେ ଧୂଳି ଉଡ଼ାଇଯାଏ। ବେଳେବେଳେ ଦୂର ଜଙ୍ଗଲରୁ ଭାସି ଆସେ ଚମ୍ପା ଫୁଲର ମନ। କୁତୁ ସୁବାସ। ନିଛାଟିଆ ଝଡ଼ି ଗଛ ଉପରେ କାଉଆ ହରଡ଼ ଘୁମୁର। ମାଣ୍ଡିଆ ଜାନି ସ୍ୱପ୍ନ ଦେଖେ, ଯେଉଁ ସ୍ୱପ୍ନ ଭିତରେ ଗତି ନାହିଁ, ସାହୁକାର ନାହିଁ, ଖାଲି ଚିରନ୍ତର ଛବି। ଗାଈଜଗା କନ୍ଧ ଟୋକାଙ୍କ ଯୋଡ଼ି ବଇଁଶର ସ୍ୱର ସେଇ ଫଗୁଣର ପବନରେ ଭାସି ଆସି ସ୍ୱପ୍ନକୁ ଆହୁରି ତେଜି ଦିଏ। ଆଲୁଅର ଝାଇଁ ପବନରେ ସାଇଁ କ୍ଳାନ୍ତ ଦେହର ଶାନ୍ତି ଲିପ୍ସା ସବୁ ଗୋଟି ହୋଇ ଆଙ୍କି ଦିଏ କ୍ରାନ୍ତି ବ୍ୟବଚ୍ଛେଦ ବିହୀନ ସ୍ୱପ୍ନ। ଯାହାର ତୁଳିକା ମରମର କଅଁଳ ଭାଷା, ଯାହାର ପଟ କେବଳ ନିଛକ ପାର୍ଥିବ ସତ୍ତା।
କାଜଳିର କଅଁଳ ମୁହଁରେ ହସ ଝଲସେ। ତାର ଗଭାରେ ଖୁନ୍ଦି ହୋଇଯାଏ ଜାତି ଜାତିକା ଫୁଲ ପେନ୍ଥା। ପେନ୍ଥା ଆଖିରେ ତାରା ମିଟିମିଟି ହୋଇ ଡାକେ। ଓଠରେ ସିନ୍ଦୁର ଫଳର ରଙ୍ଗ ଖୋଦିଦିଏ। ଧୋତି କରି ବର୍ଣ୍ଣ ସୁବାସରେ କାକର ପଥଭିଜା ବଣର ସୌରଭ। ସ୍ୱପ୍ନ ଦେଖେ ଲେଙ୍ଗୁଟି ପିନ୍ଧା ଗୋତି। ଜଙ୍ଘ ଯୋଡ଼ି ହାତ ଛନ୍ଦି ମେଞ୍ଚି ମେଞ୍ଚି ହୋଇ ବସି ବସି ଗଛ ଦେହରେ ଆଖି ବୁଜି ଆଉଜି ପଡ଼େ। ଗାଁ ଦାଣ୍ଡରେ ଗୋଜିଆ ସନ୍ତକ ପରି ପଥରଟି। ତା ପୁଣି ସ୍ୱପ୍ନ ଭାଙ୍ଗିଦିଏ। ଖାଁ ଖାଁ କ୍ଷେତ ଉପରେ ଉଦାସ ଖରା। ଦୂରର ପାହାଡ଼ କଳା ଘୁମୁରା ଦିଶିଲାଣି। ଦୀର୍ଘଶ୍ୱାସ ପକାଇ ଗୋତି ଉଠେ। କୋଡ଼ି କାଙ୍କ କାନ୍ଥରେ ଲଦି ବେକ ଭାଙ୍ଗି ଗୋଟିଏ ଗୋଟିଏ ହୋଇ ବାଟ ଭାଙ୍ଗେ ସାହୁକାର ଘରକୁ। ସଞ୍ଜବେଳେ ଗୋତିମାନଙ୍କୁ ପାଖକୁ ଡାକି ସାହୁକାର ବୋଲି ହାଙ୍କେ, ହେଇ ଶୁକ୍ରୁ, ପାଇଟି ଉଠେଇବାକୁ ତୋର ଭାରି ଭୀମଟେ। ତୁ ଏଣୁ କହିଲେ ତେଣୁ। କାହିଁକି? କିସ୍ ହେଲା ସାହୁକାର? ଏଡ଼ିକିଟେ ବୋଲି ଘର, ସେଟା ତୋଳିବାକୁ ତୋତେ ଏତେ ଗୁଡ଼ିଏ ଦିନ ଲାଗିଗଲା। ଆର କାଇଁ ପାଇଟି ବର୍ଷା? କି ପାଇଁ ସାହୁକାର? କୋଉ ଦିନ ପାଇଟି ନ କରି ଖାଲି ଖାଇବାକୁ ଦଉଛୁ କହ। ଆଜି କହିବୁ ବିଲ ବାଜ, କାଲି କହିବୁ ଡଙ୍ଗରକୁ ଯା କାଠ ଆଣ, କାଲି କହିବୁ ହଳ କର, ଆଉ ଯେଉଁଦିନ ବେଳେ ଟିକିଏ ମିଳିଲେ ଘର ତ ଗଢ଼ୁଛି କାଇଁ କେମିତି ନାଇଁ ବୋଲୁଛୁ? ନାଇଁ, କାଲିଠୁ ପୁଣି କାନ୍ଥ ଉଠା। ଏଇ ଫଗୁଣ ମାସରେ ଶେଷ ହେବାକୁ ହବ। ଆଉ ହେ ଟିକରା, ତୁଇ ମିଶା। ଶୁକ୍ରଜାନି ଗୁମ୍ କରି ବସିଲା। ଆଉ ଦଉଡ଼ି ଖଟ ଚାରିଟା ବୁଣିବାକୁ କହିଥିଲି, ସେଟା ମିଶା ହେଲା ନାହିଁ। ଆଉ ସିନ୍ଧିଗଛ ପଦାଭୂମିରେ ଏସୁ ଏକା ବଡ଼ ବାଡ଼ ବୁଣିବାର ଅଛି, ସେଠି ଆଖୁ ଲାଗିବ, ସେଟା ମିଶା ନାହିଁ। ଆଚ୍ଛା, ଗତି ରଖିଲି, ବୁଢ଼ା ହଡ଼ା ଲୋକ, କହିଲେ ଶୁଣିବ ନାହିଁ, ଖାଲି ଘୁଁ ଘାଁ କରିବ ବୁଢ଼ା କୁକୁର ପରି। ଗତିମାନେ ଥିରି ଥିରି ହୋଇ ବସି ଶୁଣନ୍ତି। ହାତ ପାପୁଲିରେ ଗାଲ ଥୋଇ ସାହୁକାର ଗର୍ଜନ କରି ଉଠେ। ଗର୍ଜନ ଛାଡ଼େ। ଅନ୍ଧାର ପଡ଼ିଆସେ। ଗତି କାମ ବୁଝିନିଏ। କାହା ଭାଗରେ ପଡ଼ୁ ପଛେ ଗାଈ ମଇଁଷିକୁ ବରତ କରିବା, କାହାର ସାହୁକାର ପାଇଁ ଟୋକି ଖୋଜିବା, କାହାର ପଥର ତାଡ଼ିବା, କାହାର ଗଛ ହାଣିବା। ସାହୁକାର କାମ କରେଇ ଜାଣେ। କାହାରିକୁ ଅଳସ ଆସେ ନାହିଁ, ବିଶ୍ରାମ ନାହିଁ। ଅନ୍ଧାର ଜମି ଆସେ। ତାରାର ଆଲୁଅରେ ଗାଁ ଦାଣ୍ଡରେ ପଦର ଉପରେ ସାହୁକାରର ରୁଦ୍ର ମୂର୍ତ୍ତି ଖାଲି ଗୋଟାଏ ଚଳନ୍ତା ଛାଇ। ତଳେ ଜାକାଜାକି ଗତି ପଲ। ଉଦାସ କ୍ଳାନ୍ତ ମନରେ ରଙ୍ଗ ନାହିଁ। ପିଠିରେ ଛାଲ ଖୁବ୍ କରଡ଼ା। ଗଡ଼ ସିରି ଗଣ୍ଠି। ତଥାପି ବେଳେବେଳେ ମନ ଭିତରେ ଉଙ୍କି ମାରେ ଦୂର ଗାଁ ନୁଆଁଣିଆ ଚାଳ। ବାରି ପଛପଟେ ଖୋଲା ଖୋଲା କ୍ଷେତ। ଖାଲି ଖାଲି ଫାଇଁ ଫାଇଁ କରି ଉଇଁ ପୁଣି ନିଭିଯାଏ। ମନରେ ଶିରାଏ ଶିରାଏ ଭରିଯାଏ ଆପଣା ଭୁଲା ଅବସାଦ। ସେଇ ଦୂର ଗାଁ ହଜିଲା କଥା। ଗାଁ ଶୁକ୍ରୁଜାନିର ଗାଁ, ମାଣ୍ଡିଆଜାନିର ଗାଁ। ଫଗୁଣ ଆସିଲା। ପତ୍ରକୁ ରଙ୍ଗେଇ ଦେଇ ଫୁଲକୁ ହସି ଫଗୁଣ ଆସିଲା। ଗାଁ ଟୋକିଙ୍କ କଳା ଭଅଁର ଗଭା କଣରେ ଆମ୍ବ ବଉଳ ଆଉ ବଣ ନିଆଳି କାନ ପାଖେ ବାଟ ଭୁଲା ମହୁମାଛି। ପାହାଡ଼ୀର ସିରି କେବେ ତୁଟେ ନାହିଁ। ସବୁବେଳେ ପୂର୍ଣ୍ଣ। ସେ ଯାହା ପାଏ ତାହାର ପତା ରହେ ନାହିଁ। ସବୁ ପୂରିଲା। ଝରଣାର ପାଣି ଚବର ଚବର କରି ଏକୁଟିଆ କାଜଳି ପାଣିରେ ବସିଥିଲା। ନାଲି କରିଆ ଖଣ୍ଡି ତାର ହୁଙ୍କି ପଡ଼ିଥିବା ଆମ୍ବ ଡାଳରେ ନାଲି ପତ୍ରରେ ମିଶି ଯାଇଛି ସତେକି। ସୁଅ ତଡ଼ରେ କେତେ ଭସା ଫୁଲ ଭାସି ଆସେ। କାଜଳିର ବେଣୀରେ ଛନ୍ଦି ହୋଇଯାଏ। ପୁଣି ଚବର ଚବର କରି କାଜଳି ଓଟାରି ପକାଏ। ଭସା ଫୁଲ ଭାସି ଚାଲିଯାଏ ସୁଅ ସୁଏ। ଅତଳରେ ସୁନେରି ଗଛର ଲମ୍ବା ଲାଞ୍ଜି ଫୁଲ ଚଳନ୍ତା ପାଣିରେ ସୁନେଲି ଛବି ଆଙ୍କିଦିଏ। ଝରଣାର ସୁ ସୁ ଗର୍ଜନରେ ଆଖିରେ ନିଦ ପୂରିଯାଏ। ପାଣିରେ ବସି ବସି ପୁଣି ପବନ ଖଳେ। କାନ ପାଖେ ଅଲରା ତିନ୍ତାବାଳ ଧରି ଦେହର ଶିରଶିରେଇ ଆସେ। କାଜଳି ବସି ଭାବୁଥିଲା। ନିତି ସେ ଯେପରି ନିଛାଟିଆ ଭାବେ ହସ ଖୁସିରେ, ସଞ୍ଜରେ ନାଚରେ, ସକାଳରେ କାମରେ, ଯେତେ ସେ ଭାବନା ଗୁଡ଼ାକ ଆଞ୍ଜୁଳା ଆଞ୍ଜୁଳା କରି କପାଳରୁ ପୋଛି ପକଉ ପଛେ, ତଥାପି ଭାବନା ଗୁଡ଼ାକ କାନି ଛାଡ଼େ ନାହିଁ। ଆଜିକାଲି ଝିଲି ସବୁବେଳେ ସାଙ୍ଗର ବୁଲେ ନାହିଁ। ଗାଧୋଇଲା ବେଳେ ପିଠିରୁ ମଳି ଛଡ଼େଇ ଦିଏ ନାହିଁ। ପାହାଡ଼ କନ୍ଦିରେ ମୟୂର ନାଚ ଦେଖିବାକୁ ସାଥୀ ଧରେ ନାହିଁ। ଝିଲି ଆପଣାର ଘରକୁ ଆପେ ମୁରବି ପରା। କନ୍ଦା ଖୋଳୁ ଖୋଳୁ ବଣର ଖାଦି ଖୋଜୁ ଖୋଜୁ ତାକୁ ବେଳ ଅଣ୍ଟେ ନାହିଁ। ଝିଲି ସାଙ୍ଗରେ ଥିଲେ ମାଣ୍ଡିଆଜାନି ମନରେ ଉଠେ ନାହିଁ ବାଗ୍ଲା କଥା। ପକେଇ ହସରେ ହସରେ ବେଳେବେଳେ କଟିଯାଏ। ଝିଲି ସାଙ୍ଗରେ ଥିଲେ ମାଣ୍ଡିଆ ରହେ ମନ ପଛରେ। ବାଗ୍ଲା ଆଖି ଆଗରେ ଥାଏ। ସେ ଉପରେ ପଡ଼ି ଥଟ୍ଟା ଲଗାଏ। ତାର ଭାରି ଆୟୁଷ। ତା କଥା ପଡ଼ିଲେ କେଉଁଠୁ ହେଲେ ଛପି ଛପି ଶୁଣୁଥାଏ। ହଠାତ୍ ଉଠି ବାହାରେ। ଏବେ ପଦାକୁ ବାଗ୍ଲା ଏକୁଟିଆ। ଭିତରେ ମାଣ୍ଡିଆ। କାଜଳି ଅନେକ ଥର ଭାବିଛି,
ପାଗଲା ଯେ ଅରଉଣ୍ଡା, ସେ ଖାଲି ଜିଲି ପିଛା ନୁହେଁ, ଜିଲି ଆଡ଼କୁ ମୁହଁଟା ସେ ବୁଲାଏ। ଜିଲି ହସେ, କିନ୍ତୁ ଥରେ ଅଧେ କାଜଳି ଧରା ପଡ଼ିଯାଇ ଅପ୍ରସ୍ତୁତ ହୋଇଛି। ଦେଖିଛି ମୁହଁ ଅଧୀରେ ଆଖି ଦିଟା ଜଳି ଜଳି ଖୋଜୁଛି ତାର ନିଜର ଆଖି। ଜିଲି ସାଙ୍ଗେ ଥଟ୍ଟା ଖେଳି ବାଗଲାକୁ ସେ ତୁହାଇ ତୁହାଇ ଭାବିଛି। ଯଦି ଜିଲିର ବୋଲି ଧରି ନେଇ ବାଗଲାକୁ ଭାବିବାକୁ ବିଚାରକୁ ସେ ସୁଖ ପାଇଛି। ପୁଣି ବେଳେବେଳେ ନିଜେ ମନ ଭିତରେ ଖିଆ ହଜେଇ ଦେଇଛି। ସବୁ ଓଲଟ ପାଲଟ ହୋଇଯାଇ ଆପେ ଆପେ ମନେ ମନେ ବାଗଲା ଆଡ଼କୁ ଆଉଜି ଆସିଛି। ପୁଣି ଦେଖିଛି ବାଗଲା ଆଉ ଜିଲି ସମ୍ବନ୍ଧେ ଘେନି ଯେତେ ସେ ଜିଲିକୁ ଥଟ୍ଟା କରିଛି, ତହିଁରେ ଜିଲିକୁ ସେ ଆଘାତ କରିଛି ବେଶୀ, ଅପ୍ରସ୍ତୁତ କରିଛି, ଖେଞ୍ଚା ମାରିଛି। ଯେପରି ସେ ଖେଞ୍ଚା ମାରିଛି ମାଣ୍ଡିଆକୁ ଜିଲି ତାର ବିବାହ କଥା ଉଠେଇ ଥଟ୍ଟା କଲା ଭଳି। ଆପଣ ଶୁଣୁଛନ୍ତି ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ଉପନ୍ୟାସ ପରଜା। ଉପନ୍ୟାସଟି ବଡ଼ ହୋଇଥିବା କାରଣରୁ ମୁଁ ଆପଣଙ୍କୁ ଭାଗ ଭାଗ କରି ଶୁଣାଉଛି। ତେବେ ଆସନ୍ତୁ ଶୁଣିବା ପରଜା। ଏହି ସାଧାରଣ ଥଟ୍ଟା ନକଲର ଇଙ୍ଗିତ ଅନୁପ୍ରାସକୁ ସେ କେବେ ତଉଲି ଦେଖିନାହିଁ। ଯାହା କହିଯାଇଛି, ଯାହା ଭାବିଯାଇଛି, ତାହା ସବୁ ମନର ସରଳତାରେ। କିନ୍ତୁ ପରେ ସେ କାହିଁକି କେଜାଣି ମନେ ମନେ କଷ୍ଟ ପାଇଛି, ମନେ ମନେ ଗୁମ୍ ହୋଇ ବସିଛି, ମନେ ମନେ ଭାସି ଯାଇଛି କେତେ ଦୂର, ଯେଉଁଠି ଗୁଣଗୁଡ଼ାକ ଆଉ ସ୍ୱରୂପଟା ବାଗଲାର, ବାହାରଟା ମାଣ୍ଡିଆର। କେଉଁ ଅଜଣା ଦେବତା ପାଖେ, କେଉଁ ଅଜଣା ସୁଖ ସମ୍ବନ୍ଧ ପାଇଁ କେତେ ସେ ଗୁହାରି କରିଛି। କେବେ ଦେଖିଛି ମନ ଭିତରଟା କାହିଁକି କୋହର କୋହଳରେ ହାୟ ହାୟ କରି ଉଠିଛି। କେବେ ସେ ଦେଖିଛି ଝରଣାର ସୁଅରେ ଭସାଣ ଡାଙ୍ଗପତ୍ର ପରି ମନଟା ତଡ଼ି ହୋଇଯାଇଛି ଅନ୍ଧାର ଝୋଲା ଭିତରେ। ଆଉ କୁଆଡ଼େ କେଜାଣି ତାହାର ଗତି ଅଛି, ଅନୁଭୂତିର ସ୍ଥିତି ନାହିଁ। ଅଛି କେବଳ ଗତିଶୀଳ ବିପ୍ଳବ। ମାଣ୍ଡିଆ ଜାନି ଏଠି ନାହିଁ। ଗଛ ଉହାଡ଼ରୁ ଚୋରା ଫୁଲ ପେନ୍ଥା ପେନ୍ଥା ଆକସ୍ମିକ ଭାବେ ତା ଉପରେ ବୃଷ୍ଟି ହେଉନାହିଁ। ତାର ସ୍ତ୍ରୀ ହୃଦୟର ସ୍ପନ୍ଦନ ସହିତ ସମତାଳ ରଖି ଝୋଲା କରର ଜଙ୍ଗଲରେ ମାଣ୍ଡିଆ ଜାନିର କୁରାଢ଼ୀ ପାହାଡ଼ରେ ଦୁମ୍ ଦୁମ୍ ପଡ଼ୁନାହିଁ। କ୍ଷଣ କ୍ଷଣେ ରହି ରହି ଚୋରା ଆଖି ତା ଦେହରେ ଦୌଲତ ଖୋଜି ବୁଲୁନାହିଁ। ଆଜି ସବୁ ଶୂନଶାନ, ମାଣ୍ଡିଆ ଜାନି ନାହିଁ। ଛମ ଛମ ଲାଗେ, ମାଣ୍ଡିଆ ଜାନି ଏବେ ନାହିଁ। ପୁଣି ଦେହ ଅଳସେଇ ଆସେ, ଲଦି ହେବାକୁ ଆଶ୍ରା ଖୋଜେ। ପୁଣି ସ୍ୱପ୍ନ ପରି ଲାଗେ, କଳ୍ପନାର କାଉଁରୀ ଲାଗି ଆଖିରେ କିମିଆ ପଶେ। ସ୍ତ୍ରୀ ଲୋକର ମନ କେବେ ଖାଲି ପଡ଼ି ପାରିନାହିଁ। ରକ୍ତର ତେଜ ଆଉ ପ୍ରାଣର ତଡ଼୍ତି ଘେନି ନାରୀ ମନରେ ଯେ ଶୂନ୍ୟତା ଖୋଜିଛି, ସେ କେବଳ ବାରମ୍ବାର ନିଜର ପ୍ରକୃତି ସାଙ୍ଗେ ଯୁଦ୍ଧ କରିଛି। ଶେଷରେ ଜୀବନର ଉତ୍ସ ନିଜର ମୁହେଁ ନିଜେ ଖୋଲିଛି। ତପସ୍ୱିନୀର ତାପସୀ ମନ କେବଳ ରହିଛି ବାହାରର ଆବରଣରେ। ଆପଣାକୁ ଭୁଲାଇବା ପାଇଁ ଭିତରେ ସେ ପ୍ରାଣବନ୍ତ ଅନୁଭୂତିର ରତ୍ନରେ ଭୋଗୀ ମାତ୍ର। ମନ ଗହୀରରେ ଛଳନାର ସ୍ଥାନ ନାହିଁ। କାଜଳି କ୍ରମେ ଭାବିଲା, କେତେଥର ବାଗଲା ଆସି ତାକୁ ପଚାରିଛି, ଜିଲି କାହିଁ? ଥରେ ଅଧେ ବା ସେ ହସି ଦେଇଛି, ଥଟ୍ଟା ନକଲ କରିଛି, କିନ୍ତୁ ମନ ତାର ଜଳି ଯାଇଛି। ଏ କ'ଣ ମନେ କରେ ମୁଁ ଜିଲିକୁ ସବୁବେଳେ ଜଗି ବସିଛି ବୋଲି? କେତେଥର ବାଗଲାକୁ ସେ ରୂଢ଼ ଜବାବ ଦେଇଛି। ହସି ହସି ବାଗଲା ହସି ହସି ଚାଲିଯାଇଛି ମନ ମାରି। କିନ୍ତୁ ନାରୀ ମନ ପାଇଁ କାଜଳି ବୁଝିଛି ବାଗଲା ପାନେ ପାଇଲା ଭାବି ତା ନିଜ ମନରେ ଆନନ୍ଦ ଆସିଛି। ଜିଲି କଥାରେ ବାଗଲାକୁ ପଦେ ବତେଇ ଦେଇ ସେ ଦେଖିଛି ସେ ଖୁସି ପାଏ। ସେ ଖୁସି ପାଏ ବୋଲି କହେ। ଆଜି ନିରୋଳାରେ ସେଇ ଆପଣାର ଦିନ ଦିନକରେ ବ୍ୟବହାର ତାର ମନେ ପଡ଼ିଲା। ବାଗଲା ଗୋଟେ ସୁଦ୍ଧା ଜିଲିର ପରା, ସେ କେହି ନୁହେଁ। ଏ କଥା ମନେ ପଡ଼ି ମନଟା ତୁଛେଇକି କାହିଁକି ଘାଣ୍ଟି ହେଲା। ବାଗଲା ତାର ଦୋଷ କରିଛି। ସେଇ ନିରୋଳାରେ କୁଳୁକୁଳୁ ନଈସୁଅ ଆଉ ଝୋଲା କୂଳରେ ଗଛଗୁଡ଼ାକ ତାର ସାକ୍ଷୀ। ନିରୋଳାରେ କାଜଳି ବାଗଲା କଥା ହିଁ ଭାବିଲା। ଆହା, ବାଗଲାକୁ ସେ ଆଘାତ କରିଛି ପରା। ଆଘାତ କରି କି ଯଶ ବା ଯଶ ଅର୍ଜିଛି। କେତେବେଳେ ନିଜର ଇଚ୍ଛା ବିରୋଧରେ କେତେ ଟାଣ କଥା ମୁହଁ ବାଟେ ବାହାରି ଚାଲିଯାଏ ପଛେ ଫେରେଇ ଆଣି ହୁଏ ନାହିଁ। ମନଟା ଘୁଣ ଖାଏ। ବାଗଲା ଉପରେ ପଡ଼ି କଥା ଗପେ। ସବୁ ତା କଥାକୁ ତାର ପଥର ଚାତ୍ରା ବା ଚଟାଣ ପରି ପିଠି। ଆଖି ଦୋଟି ହସରେ ଜୁଡ଼ୁବୁଡ଼ୁ, ମୁହଁରେ ଆଣ୍ଟ। ଯେ କଥା ଶୁଣେ ତାର ଛଳ ନାହିଁ, ଯେ କଥା କହେ ଛଳଟା ତାରି। ତାର ଭଲ ପାଇବା ସେତିକି ଆଉ ପାହାଚେ ଡେଇଁ ଆସିଲା। ସେ ବାଗଲାର ନୁହେଁ, କିନ୍ତୁ ବାଗଲା ସେତିକି ଗୋଟା ସୁଦ୍ଧା ତାର। ଆଘାତ ଦେଇଛି ମନେକରି ମନଟା ସହାନୁଭୂତିରେ ଦରଜ ହୋଇ ଉଠିଲା। କ୍ରମେ
କେହି ନୁହେଁ। ହଁ ଆବରି ରହିଲା ଗୋଟା ମନଟା, ଆଉ ନିଛାଟିଆ ଉଦାସୀ ଝଲା। ଏହିପରି ନାରୀ ମନରେ ତା'ର ଗୋଟାଏ ସ୍ମୃତି। ଯେବେ ଝଲା ଏପାରିରୁ ପାଣିକୁ ଓହ୍ଲାଏ, ଆର ସ୍ମୃତିଟା ଚାଲିଯାଏ ଝଲା ସେପାରି ବନସ୍ତ ଭିତରକୁ। କ୍ରମେ ନିଭିଯାଏ, ପାଦ ଶବ୍ଦ ବି ଶୁଭେ ନାହିଁ ଆଉ। ବଣ ଭିତରେ ବଣ ଭିତରେ କାଠ କଟାଳି ପରି କାଜଳି ପାଣିରୁ ଉଠିଗଲା, ଧିଆ ପୋଛିଲା। ବରଗଛ ଉପରେ ଲୁଗା ଖଣ୍ଡ ଆଣି ବଢ଼େଇ ହେଲା। ଏକୁଟିଆ ଚାଲିଗଲା ଗାଁ ବାଟରେ। ବାଟରେ ଭୂମି ଦେବତା ପୂଜା ହୋଇଛି। ରାସ୍ତା ମଝିରେ 2 ହାତ ଉଞ୍ଚ ଖଣ୍ଡେ ସାନ ଛାମୁଡ଼ିଆ, ପିଲାଙ୍କ ଖେଳିଲା ପରି ତା ଚାରିପାଖେ ମୁରୁଜ ପଡ଼ିଛି। ଉପରେ ରଖା ହୋଇଛି ଖଣ୍ଡେ ଭଙ୍ଗା କୁକୁଡ଼ା ଡିମ୍ବର ଖୋଳପା। 2 ସାଉଡ଼ି ଘର ମଝିରେ ସରୁ ହୋଇ ରାସ୍ତା। ଗାଁ ଦାଣ୍ଡ ରାସ୍ତାଏ କେତେ ସ୍ତ୍ରୀ ପୁରୁଷ ଏପାଖ ସେପାଖ ହେଉଥାନ୍ତି। ଯେ ଯାହା କାମରେ ଯେ ଯାହା। ମଙ୍ଗୁଳୁ ଜାନି ନୂଆ ବିଭା ହୋଇଛି। ପିଣ୍ଡା ପାଖେ ଖରାରେ ସେ ବସିଥାଏ। ତା'ର ସ୍ତ୍ରୀ ତା ମୁଣ୍ଡରୁ ଉକୁଣି ବାଛି ଦେଉଥାଏ। ଗାଁର ଭେରାମଣ ପାଖେ ମିଲ୍କୁ ଦୁଲିଆ ସନିଆ ପର୍ଯ୍ୟା ଝିଅ ସାଙ୍ଗେ ଥଟ୍ଟା ନକଲ ଝିଙ୍କାଟଣା ଲଗେଇଥାଏ। ଝଲା ଟଙ୍କା ଯୋଗାଡ଼ ନ କରିପାରି ଝଲା ବାବଦକୁ ସେ ଶ୍ୱଶୁର ଘରେ ଗତି ଖଟୁଛି। ଦିନ ପୂରିଲେ କନିଆ ନେଇଯିବ। ତିଳେ ହେଲେ ମନରେ କଷ୍ଟ ନାହିଁ। ସବୁବେଳେ ହସ ଖୁସି। କୁଡ଼ୁମି ଘର ଦାଣ୍ଡରେ କୁଡ଼ୁମି ଘର ଟିକି ବୋହୂଟି କାଠ ଘରଣୀରେ ସୁଆଁ ପେଷୁଛି। ଚୁଡ଼ି କାଚ ବାଜୁଛି ଝଣ ଝଣ। ସଂସାରରେ ସମସ୍ତେ ବନ୍ଧା। ଯେ ଯା ଘରକୁ ଯେ ଯା ବର। ଧାଙ୍ଗଡ଼ା ଧାଙ୍ଗଡ଼ି ଏଇ ସଂସାର ଭିତରେ ଯେତିକି ଭସାଣ। କାଠିକୁଟା ତଳର ସୁଅରେ କେବଳ ଜଣକୁ ଜଣେ ତୃତୀୟ ଲୋକର ସ୍ଥାନ। ଦିନବେଳେ ପାଇଟି ଉପରେ, ରାତି ହେଲେ ଧାଙ୍ଗଡ଼ା ବସା ଓ ଧାଙ୍ଗଡ଼ି ବସା ଘରେ। ଏ ଗାଁ ଭିତରେ ଚେଁ ଚେଁ ଭେଁ ଭେଁ ଭାରି ଅଡ଼ୁଆ ଲାଗେ ବେଳେବେଳେ। ସାନ ପିଲା ସିନା ଆସନା ବୁଝନ୍ତି ନାହିଁ। ତାପରେ କୁକୁଡ଼ା, ତାପରେ ଘୁଷୁରି। ସବୁବେଳେ କଚର କଚର, ବକର ବକର। ସଞ୍ଜ ହେଲେ ସକାଳେ ସଞ୍ଜରେ ବୋଝେ ଧୂଆଁ। 2 ଓଳି ଖାଲି 10 ଜଣଙ୍କ ଚିନ୍ତା। ୟା ପାଇଁ ବିଲକୁ କେତେବେଳେ ମାଣ୍ଡିଆ ପେଜ ଯିବ, ତା ପାଇଁ କେତେବେଳେ ଲୁଗା ସିଝା ହେବ, ମଦ ପେଣ୍ଡମ ଖିଆ ହେବ। ସ୍ୱାମୀର ନାଲି ଆଖି ଆଉ ଗାଳି। ଅଭାବ ଅସୁବିଧା ଭର୍ତ୍ତି ଘରର ଦୁଃଖ ଧନ୍ଦା 7-5 ସେ କେଡ଼େ ଜଞ୍ଜାଳ। ଜୀବନ ସାରା ସୁଖର ସମୟ ପରେ ଏଇ ଧାଙ୍ଗଡ଼ା ଧାଙ୍ଗଡ଼ି ବେଳ। ଯେତେବେଳେ ଦାୟିତ୍ୱ ନାହିଁ, ବୋଝ ନାହିଁ, ସମାଜର ସମସ୍ତଙ୍କର ସହାନୁଭୂତି, ସମସ୍ତଙ୍କର ସ୍ନେହ। ବାଦ ସାଧିବାକୁ ଭଗାରି ନାହିଁ। ପିଠିରେ ଥୋଇବାକୁ ସ୍ୱାମୀ କି ଶ୍ୱଶୁର ନାହିଁ। ଯିଏ ଡାକିଲେ ଏ ବାଇ, ନୋହିଲେ ଏ ନୁନି। କିନ୍ତୁ ବୟସ ଆସେ ଯେତେବେଳେ ଟିକି ଘରଚଟିଆ ଚଢ଼େଇଟିଏ ମଧ୍ୟ ବସା ବାନ୍ଧିବାକୁ ଉଚ୍ଛନ୍ନ ହୁଏ। ଏଠୁ ସେଠୁ କାଠିକୁଟା ନେଇ ପକାଏ। ସେତେବେଳେ ପ୍ରଜାପତିର ମେଲା ଖୋଲା ସୌଖିନ ଜୀବନକୁ ଭଲ ଲାଗେ ନାହିଁ। କାନ୍ଧ ଆପେ ଆପେ ଜୁଆଳି ଖୋଜେ। ନୋହିଲେ ବଞ୍ଚି ରହିବାକୁ ସୁଆଦ ତୁଟେ। ମନେ ହୁଏ ସବୁଥିରୁ କରଛଡ଼ା ଦେଇ ଆଡ଼େଇ ହୋଇ ଯେପରି ପଡ଼ି ରହିଛି। ମୁଣ୍ଡରେ ଜଳ ଜଳ ସିନ୍ଦୁର ଗାର ଟାଣି ଦେଇ ଭଣତ କାନିରେ ଚାବି ଖୋସି, ନୋହିଲେ ନାକରେ କାନରେ ମୁଦି ନାହିଁ। ବାକି ସମସ୍ତେ ଉପହାସ କରି କରି ବେକ ଫୁଲେଇ ଅସନା ବର୍ଦ୍ଧନ ପିଚିକା କାଖେଇ ଠେଲି ପେଲି ଚାଲି ଯାଉଛନ୍ତି। ସେତେବେଳେ ପ୍ରାଣ ହାହାକାର କରେ। ଶ୍ରମିକ ସ୍ୱାମୀର ଝାଳ ଟୋପାକ ଆଉ ସିଂଘାଣୀ ନାକି ପିଲାର ହାତ ଗୋଡ଼ର ଧୂଳି କାଦୁଅ ଏହିୟାକୁ କଳ୍ପନା କରି ମନଟା ଝୁରେ। ସ୍ଥିତିବାନ ସମାଜର ଭୁଇଁ ତଳେ ବସିବାକୁ ଖଣ୍ଡିଏ ଶସ୍ତା ଟିକେଟ ପାଇଁ। ବାଟରେ ଯାଉ ଯାଉ ଶୁକ୍ରୁ ପରଜାର ଘର ପଡ଼ିଲା। ପିଣ୍ଡାରେ ଏକୁଟିଆ ବିଲି। ଯା ଆସ ହେଉଛି। ରୋଷେଇ ସରିନାହିଁ। କାଜଳିର ଛାତି ଭିତରେ କ'ଣ ଗୋଟାଏ ଲେଉଟି ପଡ଼ିଲା। ଆଜିକାଲି ଆଉ ଏ ବାଟ କାହିଁକି ତାକୁ ଭଲ ଲାଗେ ନାହିଁ। ତେଣୁ ସେ ଆର ବାଟେ ଘରକୁ ଫେରିଆସେ ବୁଲି ବୁଲି। ସବୁ ତା'ର ଗୋଟି ଗୋଟି ହୋଇ ମନେ ପଡ଼େ। ଆଜିକୁ କେତେ ଦିନ ତ ହୋଇଗଲାଣି। ଏତେ ଦିନ ହେଲା ଏ ଘରଟା ପଡ଼ିଛି ସୁନସାନ, ବେମୁରବୀ, ବେଅକ୍ତିଆର। ଏ ବାଟେ ଗଲେ ହାତଠାରି ଡାକିବାକୁ କେହି ନାହିଁ। ସାମ୍ନାରୁ ମୁହାଁମୁହିଁ ହୋଇ ବଡ଼ ବଡ଼ ଆଖିରେ ଅକୁହା ମନର କଥା ଜଣାଇବାକୁ ମାଣ୍ଡିଆ ଜାନି ନାହିଁ। ନବଜ ଲଗେଇବାକୁ ଟିକ୍ରା ନାହିଁ। ବାଟରେ ଚାଲିଗଲେ ଆସନ୍ନ ଆଶିଷ ଭରା ଚାହାଣୀରେ ଅନେଇ ରହି ହାତରେ କୋଡ଼ି, ହାତରେ ମୁଣ୍ଡ ଟୁଙ୍ଗାରିବାକୁ ଶୁକ୍ରଜାନି ନାହିଁ। ସେମାନେ ଏ ଗାଁକୁ ଆସନ୍ତି ବେଳେ ବେଳେ। କିନ୍ତୁ ସାହି ବୁଲିବାକୁ ଗୋତିର ବେଳ ଥାଏ ନାହିଁ। କିଏ କେତେବେଳେ ଯାଏ ଆସେ ଜଣାପଡ଼େ ନାହିଁ। ଆଜିକୁ କେତେ ଦିନ ତ ହୋଇଗଲାଣି। ତାଙ୍କ କଥା ଗାଁ ଗହୀରରେ କେବେ ପଡ଼ିନାହିଁ। ସଞ୍ଜ ପହରେ କ୍ଷେତରେ ଶିଙ୍ଗା ବାଜି ଉଠିଛି। ଜହ୍ନ ରାତିରେ ଗାଁ ଦାଣ୍ଡରେ ନାଚରେ ନାଚରେ ଧୂଳି ଉଡ଼ିଯାଇଛି। କ୍ଷେତ କାମ ହୋଇଛି।
ଘର କାମ ହୋଇଛି। କେହି କେବେ ଭୁଲରେ ସୁଦ୍ଧା କହି ନାହିଁ, କାମ ଅଟକି ଯିବ ନାହିଁ। ଶୁକ୍ରଜାନି ଘରେ କେହି ନାହାନ୍ତି। ମଣିଷର ସ୍ମୃତି ସେ ଖାଲି ପାଣିର ଗାର ପରି। ଦୁନିଆ ଯେତେ ଖେଳ ସବୁ ଖାଲି ଥିବା ଲୋକଙ୍କୁ ଧରି ଯେ ନାହିଁ ସେ ନାହିଁ, କାହାର ସେଥିରେ କିଛି ଯାଏ ନାହିଁ। କାଜଳି ଭାବେ ସମୟ ଥିଲା ଯେତେବେଳେ ତା ନାଁ ଆଉ ମାଣ୍ଡିଆ ଜାନି ନାଁ ଲୋକ ତୁଣ୍ଡରେ ସବୁବେଳେ ଥିଲା ଛନ୍ଦାଛନ୍ଦି। ଏଇ ତ ଚୈତ ଆସୁଛି, ଚୈତରେ ତାଙ୍କର ବିବାହ ହେବାର କଥା। ସେତେବେଳେ ଲୋକେ ଚୈତକୁ ବସି ଦିନ ଗଣୁଥିଲେ। ତହିଁରେ ହସ ଖୁସି ଥିଲା। ମନ ଉଲୁସେଇ ଅନାଗତର ସ୍ୱପ୍ନରେ ଦିନ ରାତି କଟି ଯାଉଥିଲା। କେଡ଼େ ସୁନ୍ଦର ଚାଲିରେ, ଚାହାଣୀରେ, କଥାରେ, ସବୁଥିରେ ତା'ର ରଙ୍ଗର ଢେଉ। ଆଉ ଆଜି ମାନ୍ଦା ପଡ଼ିଯାଇଛି ସବୁ। ଗଡ଼ି ଯାଉ ଯାଉ ଜୀବନର ସୁଅ ଅଟକି ରହିଛି ଠାଏ। ଫଗୁଣ ରାତିରେ ଶୀତ ଝରିପଡ଼େ ଥପ୍ ଥପ୍। ମଞ୍ଜ ଥରିଯାଏ, କିନ୍ତୁ ପାହାଡ଼ ଉହାଡ଼ରୁ ଜହ୍ନଟି ଉଠେ ସୁନ୍ଦର, ଜଳନ୍ତା ଅଗ୍ନି ନିଆଁ ପରି। ଝୋଲା ଆରପାରି ପଡ଼ା ଶିଙ୍କୁଳି ପାହାଡ଼ରେ ଢେଉ ସେପାଖ ଜହ୍ନ ଉଏଁ। ଜଙ୍ଗଲ ହସେ। ଭାସିଲା ଛାଇ ଆଲୁଅରେ ସ୍ୱପ୍ନରେ ବନ ଭୂଇଁ ଚେଇଁ ଉଠେ। ସେତେବେଳେ ସତେ ଭୁଲି ହୁଏ ଜୀବନର ସତ ନିରାଶାର ମିରିଚିକା। ପ୍ରକୃତିର ବିରାଟ ହସ ଭିତରେ କଣିକାର ବିଷର୍ଣ୍ଣ ମୁହଁରେ ଭୁଲରେ ପଛେ ହସ ଫୁଟେ। ଆପଣାକୁ ମୁହୂର୍ତ୍ତେ ଭୁଲେଇ ହୁଏ ବଞ୍ଚି ରହିବାର ସୁଆଦ ଅଛି। ଏପାଖ ସେପାଖ ବଡ଼ ପାହାଡ଼ର ପାଚେରୀ କେଉଁଠି ଅତି ଉଞ୍ଚ ହୋଇ ଆକାଶକୁ ଉଠିଯାଇଛି, କେଉଁଠି ସମାନ, କେଉଁଠି ଖାଲ। କେତେ ବିଲ ଖାଲ ପାହାଡ଼ ସବୁ ଉପରେ ପରିଷ୍କାର ଗୋଟିଏ ଆକାଶ। ଯହିଁକି ଚାହିଁଲେ କ୍ରମେ ଆତ୍ମା ଚନ୍ଦ୍ରଲୋକରୁ ତାରାଲୋକକୁ ଉଠେ। ତଳର ଦୁନିଆ ଏକ ନିଶ୍ୱାସରେ ଗ୍ରହଣ କରିନିଏ। ମନେ ହୁଏ କେଡ଼େ କ୍ଷୁଦ୍ର ଏ। କେଉଁଠି ବା ସାନ ମଣିଷଟିକି ହୃଦୟର ସାନ ଦୁଃଖ, ସାନ ଗ୍ଳାନି ପାଇଁ ଏଡ଼େ ବଡ଼ ପରିଷ୍କାର ଉଜ୍ଜ୍ୱଳ ବିସ୍ତୃତି ଭିତରେ ସ୍ଥାନ। ଉପରେ ବିରାଟ ସୀମାହୀନ ବିସ୍ତୃତି। କୋଟି ସୂର୍ଯ୍ୟ, ଗ୍ରହ, ତାରା, ଯାହାକୁ ଅବୟବ ଦେଇପାରୁ ନାହିଁ। କେଉଁ ଅନାଦି ଅତୀତରେ ତା'ର ଆରମ୍ଭ, କେଉଁ ଅସୀମ ଭବିଷ୍ୟତରେ ତା'ର ଶେଷ। ସେଇ ଆକାଶ। ତାହାର କେଉଁ ଅତଳ ଗର୍ଭରେ କ୍ଷୁଦ୍ର ଦିଗ୍ବଳୟ ତଳର ଆଲୁଅ ଛାଇଗଢ଼ା ଖଣ୍ଡ ବିଖଣ୍ଡ ପୃଥିବୀ ବ୍ୟାପ୍ତି। କେଉଁ ଆଲୁଅ ଜକଜକ, କେଉଁଠି ଅନ୍ଧାର ମିଶମିଶ। କେତେ ଗାଁ ଗଣ୍ଡା ତହିଁ ଭିତରେ, ଆଉ ଜଙ୍ଗଲ ଆଉ ପାହାଡ଼। ତହିଁ ଭିତରେ ମଣିଷ ଯେ ସାମାନ୍ୟ ସିନ୍ଧି ବୁଟାକୁ ମଧ୍ୟ ସରି ହେବ ନାହିଁ। ସାନ ମୁଣ୍ଡିଆ ତଳର ଯେ କୌଣସି ଖଣ୍ଡେ ପଥର ସାଙ୍ଗକୁ। ୟାର ଆୟୁଷ ବେଶୀ, ତା'ର କମ୍, ତା'ର ଖାଲି ଦିନଗଣା। ସେଇ ନଗଣ୍ୟ ମଣିଷ ଟିକି ଛାତିଟା କେତେଥର ପୁଣି ଥରି ଥରି ଉଠେ। କେତେବେଳେ ନିସ୍ତେଜ, କେତେବେଳେ ତା'ର ବିନ୍ଦୁ ବିନ୍ଦୁ ଆଖି ଦୁଇଟାରୁ କାକର ଟୋପା ପରି ଲୁହ ଝରେ। ଆଉ ତା'ର ଭାଷା ସଙ୍ଗୀତର ଗୁଣୁଗୁଣୁ, ଦୁଃଖର ଅସ୍ଫୁଟ ଗୁଞ୍ଜନ, ଆନନ୍ଦର ହସ। ଘାସ ଭିତରେ ଖସ୍ ଖସ୍ ପରି, ନହିଲେ ଦୁଃଖର କାନ୍ଦଣା। କାପ୍ତାର ଉଦାସୀ ଡାକଠାରୁ ଆହୁରି ଧାର। ସେଇ ଆକାଶର ବିସ୍ତୃତିକୁ ଅନାଇଲେ ମନେହୁଏ କାହିଁ ଏଠି ମଣିଷର ସ୍ଥାନ, କାହିଁ ଏଠି ପ୍ରତିଷ୍ଠା ବା ପ୍ରକାଶ। ଆକାଶ କୋଣରୁ ଯେବେ କ୍ଷୀଣ ମେଘ ଉଠେ, ଆସେ ତୋଫାନ। ଆକାଶରେ କଳା ହତାଶା, ପବନରେ ବିପୁଳ ହାହାକାର। ଟପ୍ ଟପ୍ ମେଘରେ ଅସରନ୍ତି ଲୁହର ସମୁଦ୍ର। ପୁଣି ଉଲ୍ଲାସ, ପୁଣି ବିରାଟ ନିସ୍ତବ୍ଧତା, ପୁଣି ବଡ଼ ଜହ୍ନ ତଳେ ଚାଇଁ ଚାଇଁଆ ହସର ଲହଡ଼ି। ଏ ପାଖରେ ଦିଗ୍ବଳୟରୁ ସେ ପାଖ। କେଡ଼େ କ୍ଷୁଦ୍ର ସେ। ମଣିଷର ହୃଦୟ କେଡ଼େ ନଗଣ୍ୟ, ତା'ର ସୃଷ୍ଟି କେଡ଼େ ଗୋପନ, ତା'ର ପ୍ରକାଶ। ଘର ଆଗର କୁଦ ଉପରେ ଜିଲି ଗାଲରେ ହାତ ଦେଇ ବସି ବସି ଫଗୁଣରେ ରାତି ଆକାଶକୁ ଦେଖେ, ଆପଣାକୁ ଭୁଲିଯାଏ। କେତେବେଳେ ତା'ର କଣିକାର ସ୍ୱପ୍ନ ଆକାଶର ବିସ୍ତୃତିରେ ଆପଣାକୁ ବିଛାଇ ନେଇ ମଧ୍ୟ ପ୍ରସାର ପାଇଁ ସ୍ଥାନ ପାଏ ନାହିଁ। ଗ୍ରହ, ତାରା, ଚନ୍ଦ୍ର ବ୍ୟାପୀ ଦୂରକୁ ଦୂରକୁ ଲମ୍ବିଯାଏ। କେତେବେଳେ ପୁଣି ଖସି ଆସେ ସୂକ୍ଷ୍ମ କାକର ଟୋପାଠାରୁ ଆହୁରି ସୂକ୍ଷ୍ମତର ହୋଇ। ଦେଖେ ସେ କେହି ନୁହେଁ। ତା'ର ଏଠି ଅବସ୍ଥିତି କେଉଁ ଅନ୍ଧାରି କୋଣରେ। 7 ତାଳ ହିମାଳୟ ତଳେ ଧୂଳି ସେ, କିଛି ନୁହେଁ। କେତେ କଥା ମନେ ପଡ଼େ ତା'ର। ପୁଣି ଉଡ଼ି ଚାଲିଯାଏ ଭସା ଭସା ମେଘ ପରି। ଆଉ ଆଖି ବାନ୍ଧି ହୋଇ ରହେ ମଥା ଉପରେ ଚାନ୍ଦିନୀ ରାତିରେ। ଯେଉଁଠି ବନ୍ଧନ ନାହିଁ, ମୁକ୍ତି ନାହିଁ, ଅଛି ବିସ୍ତୃତି। କି ଉପାଦାନରେ ଗଢ଼ା ସେ ମଣିଷର ମନ, ଯେ ତା'ର ସ୍ୱାତନ୍ତ୍ର୍ୟ ଥିଲେ ସୁଦ୍ଧା ନୀତି ଦେଖା ବାହାରରେ ପୃଥିବୀ ତହିଁରେ ଢେଉ ଗଢ଼ାଏ, ରଙ୍ଗ ଦିଏ। ସାମଞ୍ଜସ୍ୟ ବୈପରୀତ୍ୟ ଗୁଣରେ ଭାବନାରେ ଗୁଞ୍ଜନ ଆଣେ, ଭାବନାର ରେଖା ଟାଣେ। ତେଣୁ ଆକାଶ
ତାର ମଧ୍ୟ କହିବାର କିଛି ଅଧେ ନାହିଁ, କିଛି ପଦେ ଅଧେ। ବିନ୍ଦୁର ବିନ୍ଦୁଟିକି ମଣିଷର ହାନି ଲାଭରେ ତାର ମଧ୍ୟ ସମ୍ବନ୍ଧ, ତାର ମଧ୍ୟ ଅଧିକାର। ନେଳି ଆକାଶର ଶୂନ୍ୟତାରେ ମନରେ ହାହାକାର ପୂରିଯାଏ, ନିର୍ଭର ଶୂନ୍ୟ ଉଦାସୀ ହାହାକାର। ମଣିଷ ରାତିରେ ବଣ ଚଢ଼େଇର ସ୍ତବ୍ଧ ଚିରା ଆର୍ତ୍ତନାଦ ପରି ସେ କେବଳ ଉଡ଼ି ଉଡ଼ି ଚାଲିଛି। ପକ୍ଷୀରେ କେବେ ଆଲୁଅର ଜ୍ୟୋତି, କେବେ ଛାଇ। ଉଦ୍ଦେଶ୍ୟ ହଜେଇ ଫଡ଼ ଫଡ଼ ହୋଇ ସେ ଖାଲି ଚାଲିଛି। କିନ୍ତୁ ନା ଜହ୍ନ ଆଡ଼କୁ ଆଖି ଯାଏ, ତାର ପୂର୍ଣ୍ଣତା ମନରେ ପଶେ। ହସ ଖୁସି ଭରା ଆନନ୍ଦର ମିହି ରଙ୍ଗ ଖାଲି ଆଶା ବଢ଼େଇ ଦିଏ। ସବୁ ଅନ୍ଧାର, ସବୁ ଅଧା ଛାଇ, ସବୁ ପାଇବାର ଭଙ୍ଗା ଦାନ୍ତୁଳା ସୃଷ୍ଟି ଅସୃଷ୍ଟି ଉପରେ ସେ ପୂରିଲା ହସ ହସ ଜହ୍ନଟି। ଆଉ ତାରା ଉଜ୍ଜ୍ୱଳ ସେମାନେ, କିନ୍ତୁ ତାଙ୍କର ଚାରିପାଖ କଳା ଗୁମର ପରି। ଯେପରି ଆଶା ନିରାଶା ଉଭୟ ମିଳିମିଶି ଗୋଟିଏ ଗୋଟିଏ ହୋଇଯାଇଛନ୍ତି। ଯହିଁରେ ଉଲ୍ଲାସ ନାହିଁ, ଯେପରି ଉଦ୍ବେଗ ନାହିଁ, ସେପରି ଦୂର ଘାଟର ବେଣୀ ପରି ଉଭୟ ସମାନ। ପାଇବା ନ ପାଇବା କିନ୍ତୁ ଗୋଟାଏ ଆଶ୍ଚର୍ଯ୍ୟ ସନାତନ, ଯାହାର ନାମ ତାରା। ତାର ବୟସ ବଢ଼େ ନାହିଁ, କମେ ନାହିଁ, ଚିନ୍ତା ମୋଡ଼େ ନାହିଁ, ପଛାଏ ନାହିଁ, ଯେଉଁଠି ସେଇଠି। ଅକ୍ଷୟ ଆମର ନିର୍ଲିପ୍ତ ଜ୍ୟୋତିର୍ମୟ ଜ୍ୟୋତିହୀନ ଜ୍ୟୋତିଷ୍କ ତାରା। ପଛଆଡ଼ୁ ପିଠିରେ ହାତ ବୁଲେଇ ଦେଇ ବିଲି ଥିରି ଥିରି କହେ, କିରେ ଆପା, ଏକୁଟିଆ କିସ୍ କରୁଛୁ ତୁଇ? ଏଠି ଆଜୁ ଶୋଇଯିବାକୁ ଯିବା। ଜିଲି ଅନ୍ୟମନସ୍କ ହୋଇ କହେ, ଦି ଭଉଣୀ ଉଠି ଚାଲିଯାଆନ୍ତି। ଘର ଭିତରେ କବାଟ କିଳି ଦିଅନ୍ତି। ବାହାରେ ନିଛାଟିଆ ନିଶା ଡାକୁଥାଏ ସାଇଁ ସାଇଁ। ଆଜିକୁ କେଜାଣି କେତେ ମାସ ହୋଇଗଲା ବାପା ଭାଇ ଗଲେଣି ଗତି। ଘରେ ଯୋଡ଼ିଏ ଭଉଣୀ ଏକୁଟିଆ। ଯେତେ ଦିନ ଘରେ ଧାନ ମାଣ୍ଡିଆ ଭର୍ତ୍ତି ଥିଲା, ଏ ବର୍ଷର ପାଚି ସବୁବେଳେ ଛୁଟି। ଖାଲି ପେଜ ରାନ୍ଧି ଖାଇଲେ। ପାହାଡ଼ ଉପରକୁ ବୁଲିଯିବାକୁ ବେଳ ବହୁତ। ସଞ୍ଜର ନାଚ ଆଉ ସକାଳର ବୁଲା, ସବୁବେଳେ ହସ ଖୁସି। କିନ୍ତୁ ଯେଉଁ ଦିନ ଯାଉଛି, କ'ଣ ଗୋଟାଏ ଅଜଣା ଭୟ ନିଛାଟିଆ ଦ୍ୱିପ୍ରହରେ ତୋଟାର ଭୂତ ଘର ଆଗରେ ଠିଆ ହେଲା ପରି କ୍ରମେ ମନକୁ ଶୁଖେଇ ଦେଉଛି। ହସ ନିଭି ଯାଉଛି ବେଳେ ବେଳେ। ହସ ଖୁସି ଭିତରେ ହଠାତ୍ ଭୟ ବିହ୍ୱଳ ହୋଇ ମନ ଥମକି ରହି ଶୁଣିବାକୁ କାନ ପାରୁଛି କେଉଁ ଆସନ୍ତା ବା ବତାସିର ଦୂରକୁ ସୁ ସୁ ଶବ୍ଦ। ଶୋଇବା ବଖରାର ଆଟୁ ଉପରେ ଗଦା ହୋଇଥିଲା ପରା ଧାନ ମାଣ୍ଡିଆ। ଦି ଭଉଣୀରୁ ଯେତେବେଳେ ଯାଇ ନେଇ ଆସି ହାଣ୍ଡିରେ ଫୁଟେଇ ଦେଇଛି। ଏବେ ଆଟୁ ଉପରେ ଚଢ଼ିଲେ ପାଦ ଆଉ ଆଗକୁ ପଡ଼େ ନାହିଁ। ମୁହଁରେ କଳା ପାଣି ବୋହିଯାଏ। ପାଚି ସରିଲା। ପରଜା କେବେ କାଲିର କଥା ଭାବେ ନାହିଁ, ତାର ସବୁ ଆଜି। ବାପା ଭାଇ ଗତିଗଲେ, କ'ଣ ରଖିଗଲେ ସେମାନେ ଘରର ପ୍ରାଣୀଙ୍କ ପାଇଁ। ଶୁକ୍ରଜାନି ଭାବିଲା ଆଟୁରେ ଧାନ ମାଣ୍ଡିଆ ଅଛି। ମାଣ୍ଡିଆଜାନି ଭାବିଲା ଆଟୁରେ ଧାନ ମାଣ୍ଡିଆ ଅଛି। ଟିକ୍ରାଜାନି ଭାରି ଖପାଟାଏ ହେଲା। ମନେ ମନେ କହିଲା, କାହାର ସେ କି ଦୋଷ ବା କରିଛି? ଘରେ ରହି ବସି ଖାଇବା ଛାଡ଼ି ପିଲାଦିନୁ ସେ ଗତିଗଲା। କିନ୍ତୁ କେହି ଭାବିଲେ ନାହିଁ, ଏତକ ପାଚି ସରିଗଲେ ଟୋକି ଦିଟା ଚଳିବେ କିପରି? ଆଉ ଭାବିଲେ ବା କିଏ କ'ଣ କରିବ? ଅନହୂତି ଯେଝା ଡାକ ଆସେ। ଅନହୂତି ଉଠି ଯେଝା ଚାଲିଯାଆନ୍ତି। ଆସନ୍ତା କଥାକୁ ଭାବି ହସିବାକୁ ବେଳ ନଥାଏ କାହାରି। ଖାଲି ଗୋଟାଏ ମନକୁ, ହେମନ୍ତ ଯେ କରିଛି ଅଟକି ଯିବ ନାହିଁ। କେହି ଭୋକରେ ମରିବେ ନାହିଁ। ସବୁବେଳେ ଚଳିଯିବେ ଆପେ ଆପେ, ନହିଲେ ଦେଖାଯିବ। କିନ୍ତୁ ଜିଲି ଆଉ ବିଲି ପାହାଡ଼ର ପ୍ରଜାପତି ସିନା, ପୁରୁଷର ହେମନ୍ତ ତାଙ୍କର ନାହିଁ। ହଁ, ପାହାଡ଼ୀ ଝିଅ ଶୋଇ ଶୋଇ ଦିନ କାଟେ ନାହିଁ। ସେ କ୍ଷେତରେ ଅଣ୍ଟା ଭିଡ଼ି ମାଟି ହାଣେ, ଘରେ ରାନ୍ଧେ ବାଢ଼େ, ସଂସାର ଚଳାଏ। ମୁଣ୍ଡରେ ପସରା ଧରି ବାଡ଼ିର ଫସଲ ଦିଟା ବିକି ଲୁଣ ମରିଚ ଓ ପୁରୁଷ ଲୋକଙ୍କ ପାଇଁ ଫିକା ଦିମେଞ୍ଚା କିଣିବାକୁ ଖରାଏ ତରାଏ ହାଟକୁ ହାଟ ବୁଲେ। ସେ ଭାରି ପରିଶ୍ରମୀ ସତ, କିନ୍ତୁ ସବୁ ପରିଶ୍ରମ ତାର ପୁରୁଷ ପିଲାକୁ ଆବୋରି ଧରି। ସେ ପସରା ମୁଣ୍ଡାଏ, କିନ୍ତୁ ଦାୟିତ୍ୱ ମୁଣ୍ଡାଏ ନାହିଁ। ତେଣୁ ତାର ବେଳ ଥାଏ ବସି ବସି ମୁଣ୍ଡରେ ଫୁଲ କଷି ମୁଣ୍ଡ ବାନ୍ଧିବାକୁ, ରଙ୍ଗ ଢଙ୍ଗରେ ଗୁରେଇ ତୁରେଇ ଲୁଗା ଖଣ୍ଡିକ ଅଜାଡ଼ି ପିନ୍ଧିବାକୁ। ବାଟରେ ଘାଟରେ ପୁରୁଷ ପିଲା ଦେଖିଲେ ଉପରେ ପଡ଼ି କୌତୁକ ଲଗେଇବାକୁ। ସେଇ ତାର ଜୀବନର ଗୁପ୍ତ କଥା। ତାର ଦାୟିତ୍ୱ ବୋଝ ନାହିଁ। ତେଣୁ ତାର ହାଟ ଯିବା ଖାଲି ଗୋଟାଏ ଶୋଭାଯାତ୍ରା। ବାଟଯାକ ଆଖୁ ଚୋବେଇ ଚୋବେଇ, ଫୁଲ ତୋଳି ତୋଳି, ଗୋଭା ଶୋଭନୀ କରି, ଗୀତ ବୋଲି,
ହସ କୁହାଟ ଛାଡ଼ି ଭାସିଲା ପରି ସେ ଚାଲିଯାଏ। ପାହାଡ଼ ଦେଶର ଶ୍ରୀ ଓ ଶୋଭା ଓ ନାରୀ। ଏଇ ଦୁଇ ଭଉଣୀଙ୍କ କଳ୍ପନା ଗଢ଼ା କାଉଁରୀ ହାଡ଼ ହଜି ଯାଇଥିଲା। ତାଙ୍କ ଲଟାରେ ଫୁଲ ଉଣା ନାହିଁ, କିନ୍ତୁ ତଳର ରଞ୍ଜା କିଏ ଓଟାରି ଦେଇଛି। ପ୍ରଥମେ ଜାଣିଲା ଜିଲି, ସେଦିନ କି ଜାଗାରେ ତାର ସକାଳ ପାହିଥିଲା। ମନଟା ଯାକ ଖାଲି ହସ ଖୁସି। ବାଗ୍ଲା ଏବାଟେ ସକାଳୁ ଯାଇଛି। ଗଲାବେଳେ ଦୁହେଁ ଚାହାଁ ଚାହିଁ ହୋଇଥିଲେ। ଦୁହେଁ ଏକାବେଳେ ହସି ଉଠିଥିଲେ। କ'ଣ ସେଦିନ ଜିଲିକୁ ଓଟାରି ନେଇଥିଲା ବାଗ୍ଲାର ଅତି ପାଖକୁ ବୋଲି। ଏତେ ଦିନ ଭାସି ଭାସି ମନ ଆଜି ତା କୋଳରେ ଲାଗିଥିଲା। ହଠାତ୍ ଆଜି ଦିଗବାଟ ଭୁଲି ମନ ଛୁଟି ଯାଇଥିଲା ଅଳସୀ ଫୁଟା ନିଛାଟିଆ ପାହାଡ଼ ଢାଲୁ ତଳେ ତଳେ କେଉଁ ପାଣିଡିଆ ଝରଣା ପାଖକୁ, ଯେଉଁଠି ଡୁଡୁମା ଅର୍ଥାତ୍ ଜଳପ୍ରପାତର ତାଳେ ତାଳେ ମନ ନାଚେ, ଇନ୍ଦ୍ରଧନୁ ଫୁଟେ, ମୟୂରର ଯାତ୍ରା ଲାଗେ, ଛଉ ଛଉକା ହରିଣ ଶିଙ୍ଗ ଟେକି ଆସି ଠିଆ ହୋଇ ପବନର ବାସନା ନିଏ। ସେ ମୁଠେଇ ମୁଠେଇ ଘର ପାଇଟି ଛିଣ୍ଡେଇଥିଲା। ବିଲିକୁ କହିଲା, ଯା ରଙ୍ଗମାଟି ଆଣିବୁ, ଆଜି ଘର ଲିପିବା। ଭାବିଥିଲା ସେ ଆଜି ବେଳ ମୁଣ୍ଡେଇ ଝାଳ ସରସର ହୋଇ ବାଗ୍ଲା ଯେତେବେଳେ ଏବାଟେ ଆସିବ ଘରକୁ ଡାକି ଆଣିବ। ବହୁ ଦିନୁ ଏ ଘରକୁ ସେ ଆସିନାହିଁ। ପୁଣି ଦି ଭଉଣୀ ମୁହଁକୁ ମୁହଁ ଯୋଡ଼ି ଦେଇ ବସି ତାଠୁ କଥା ଶୁଣିବେ। ଏଣୁ ତେଣୁ ଫରମାଇଶ ଦେବେ, ଅଳି କରିବେ। ସଞ୍ଜବେଳେ ଆସିବୁ, ବୁଲିଯିବା ସେ ପାହାଡ଼ ସେକାନି। ଖରା ଲାଗିଲା। ବିଲି ମାଟି ଆଣିଗଲା। ଜିଲି ଚୁଲିରେ ହାଣ୍ଡି ବସେଇ ଦେଇ ଏଇ ସଙ୍ଘା ଉପରକୁ ଉଠିଗଲା ଚାଉଳ ଆଣି। ଅନ୍ଧାରୁଆ ସଙ୍ଘାରେ ଗୋଟିଏ ପାଖେ ବାଉଁଶ କୁପାରେ ପଶି ଧାନ ମାଣ୍ଡିଆ ସଙ୍ଗା ହୋଇଥିଲା। ଦୁଇ ଭଉଣୀରୁ ଯାହାର ଯେତେବେଳେ ଦରକାର ସେ ନେଇଛି, କେହି କେବେ ଭାବି ନାହିଁ। ଆଜି ସରି ଆସୁଥିବା ଧାନ ଶସ୍ୟକୁ ଦେଖି ପହିଲି ଥର ଜିଲି ଭାବିଲା, ସତେ ଏତେ ତ ଥିଲା, ଆଜି ସବୁ ସରି ଆସୁଛି। ଯାହା ଦୁଇଟା କୁପା ତଳେ ଲାଗି ରହିଛି, ସେତକରେ ଆଉ କେତେଟା ବା ଦିନ। ତାପରେ ସେଇ ଅନ୍ଧାରୁଆ ସଙ୍ଗା ମୁହଁରେ ଗୋଟାଏ ଗଡ଼ ସିଡ଼ିରେ ଆର ଗଡ଼ ସଙ୍ଘାରେ ରଖି ଅଧ ଆଉଜା ହୋଇ ଠିଆ ହୋଇ ଜିଲି ପାଣିମରା ଆଖିରେ ସାମ୍ନାକୁ ହିଁ ଚାହିଁ ରହିଲା। ବାପ ଭାଇ ଏବେ ନାହାନ୍ତି। ସେମାନେ ଆଉ କିଛି କରିବେ ନାହିଁ। କ୍ଷେତ ପଡ଼ିଆ ରହିବ। ଘରେ ଖାଇବାକୁ ନାହିଁ। ଆଜି ତାକୁ ଜଣାପଡ଼ିଲା, ପ୍ରକୃତରେ କେଡ଼େ ଗରିବ ସେମାନେ। ଗାଁ ଭାଇ ଆଉ ଯେତେ ସମସ୍ତଙ୍କଠୁ ସେମାନେ ଉଣା। ଦୁଃଖୀର ହେଲେ ଜିଉଣା ଅଛି, ତାଙ୍କର ନାହିଁ। ବାହା ପତେଇ ଦେବାକୁ, ପିଠି ପତେଇ ଦେବାକୁ କେହି ତାଙ୍କର ନାହିଁ। ଘରଟା ପୁରା ଫାଙ୍କା, କୁପା ଶୂନ୍ୟ। ପଦାରେ କି ଭିତରେ ଦମ୍ଭ ଦେବାକୁ ସୁଦ୍ଧା କେହି ନାହିଁ, କେହି ନାହିଁ। ସେ ଭାବିଲା, ଏହିପରି ଦିନ ଆସିବ, ପୁରୁଣା ଖଦି ଦି ଖଣ୍ଡ ଚିରି ଯାଇଥିବ, ଆଉ ନୂଆ ଖଦି ପାଇଁ ପଇସା ନାହିଁ। ତାପରେ ଜିଉଣା। ଭାବିବାକୁ ସୁଖ ଲାଗେ ନାହିଁ, ତଥାପି ତ ଆପେ ଆପେ ଭାବି ହୁଏ। ଏଇ କେତେ ମାସ ହୋଇଗଲା, ସାହିର ଲୋକେ ତାଙ୍କ ଘର ପ୍ରତି କେମିତି କେମିତି ହୋଇଗଲେଣି। ଆଗେ କେତେ ଲୋକେ ଆସୁଥିଲେ, ଏବେ ବିଲେଇ ଛୁଆଟିଏ ସୁଦ୍ଧା ନାହିଁ। ସାହି ଭେଦାକୁ ନିଜେ ନାଇକ ମାଗିବାକୁ ଚାଲି ଆସେ। ଏତେ ପଇସା ଦିଅ ବୋଲି ଝଗଡ଼େଇ ବସେ। କାହିଁ ଏବେ କେହି ତ ମାଗିବାକୁ ଆସେ ନାହିଁ। ତେବେ କ'ଣ ଲୋକ ତାଙ୍କୁ ରାଣ୍ଡି ଛିଣ୍ଡି ଘରଠୁ ବି ନୁନ୍ୟ ମନେ କଲେଣି? ହୋଇଥିବ। ଯାହାର ସବୁ ଯାଏ ତାର କ'ଣ ଥିଲା କେହି ଭାବି ବସନ୍ତି ନାହିଁ। ଗାଁ ଦାଣ୍ଡରେ ସଞ୍ଜରେ ଯେତେବେଳେ ନାଚ ଜମେ, ଆଗେ କେତେ ଧାଙ୍ଗଡ଼ା ମାଡ଼ି ଆସୁଥିଲେ ଉପରେ ପଡ଼ି। କିଏ କେତେ କାନ ପାଖେ ଆସି ଡୁଙ୍ଗଡୁଙ୍ଗା ବଜେଇ ଗୀତ ବୋଲି ଯାଉଥିଲା କେତେ ଥର। ଏବେ ଏପରି ହେଲାଣି, ସୁଅ ଏଣିକି ବୁହେ ନାହିଁ। ତେଣେ ତେଣେ ଗଡ଼ି ଚାଲିଯାଏ। ମନ ଭିତରେ ଜଳନ୍ତି ଈର୍ଷା ଭିତରେ ନାଚର ଆନନ୍ଦ ଉବେଇ ଟୁବେଇ ହୁଏ। କାହିଁକି ଏପରି ହେଲା? ଦାଣ୍ଡର ଆଖି ଆଉ କୁପାର ପାଚି ଭିତରେ ସମ୍ବନ୍ଧ ଅନେକ ବେଶୀ। ହଠାତ୍ ବାରି ହୁଏ ନାହିଁ ସିନା, କ୍ରମେ ମନ ଗହୀରରେ ସୁଦ୍ଧା ତାର ଧ୍ୱନି ବାଜେ। ବୁଝି ହୁଏ ସେତେବେଳେ ଖୁବ୍ ଡେରିରେ। ଜିଲି ଆପଣାର ଅବସ୍ଥାକୁ ଏତେ ତଉଲି ଦେଖିପାରିଲା ନାହିଁ। ଆଁ କରି ଚାହିଁ ରହିଲା କୁପା ତଳକୁ, ଯେପରି ସେ ଏଇଥର ନୂଆ ହୋଇ ଦେଖି ବୁଝୁଛି। ଆଉ ସେତିକିବେଳେ ତାର ମନ ଭିତରେ ଅନେକ ଛୋଟ ଛୋଟ ସ୍ମୃତି ଦଳି ବାନ୍ଧି ଚାଲିଲା, ଏପାଖ ସେପାଖ। କେଉଁଦିନ କେତେବେଳେ ଗାଁ ଟୋକିଏ ହସି ହସି ଚାଲି ଯାଇଥିଲେ ଏଇ ତାର ଘର ଦୁଆର ମୁହଁ ବାଟେ। ଡାକିଲେ ଶୁଣିଲେ ନାହିଁ। କେଉଁଦିନ ସେପାଖ ଦାଣ୍ଡରେ ଫାଟି ପଡ଼ୁଥିଲା ହସ ଖୁସିର ରୋଳ, ତାର ଏପାଖ ଶୂନ୍ୟ। କେତେବେଳେ କେଉଁଟିକି ଅବହେଳା ତାର ମନକୁ କତୁରୀ ପକାଇଥିଲା ସବୁ। ମନ ଦବିଗଲା। ସକାଳର ସବୁ ଆନନ୍ଦ ମାଟି ହେଲା। ଠିଆ ହୋଇ ରହିଲା ଜିଲି। ଅନ୍ଧାରୁଆ ସଙ୍ଘା ଉପରେ ଗୋଟିଏ ପାଦ ରଖି କେତେ ଅସଂଶ୍ର ଭାବନା ଲେଉଟି ଲେଉଟି ଗଲା। ଆଉ ତାର ନାରୀ ମନରେ ପୂରିଗଲା ଲଜ୍ଜା। ଯେପରି ଲାଜରେ ଲାଜରେ ସେ ମାଟିରେ ମିଶିବାକୁ ଚାହେଁ। ଏଇ ଅନ୍ଧାରୁଆ ସଙ୍ଘାର କେଉଁ କୋଣରେ ସେ ଦୁଃଖୀ
ଅନ୍ଧାର ତା'ର ଆଶ୍ରୟ। କିନ୍ତୁ ଜଗତର ଲକ୍ଷ ଆଖି ଯେପରି ସବୁ କବାଟ ଛାତ ଫୁଟାଇ ତା'ର ଧାନ ମାଣ୍ଡିଆର ଶୂନ୍ୟ କୂପାକୁ ନିରଖି ଦେଖିବାକୁ ଚାହେଁ। ତା'ର ଅନ୍ଧାରୀ ଅସ୍ତିତ୍ୱରେ ଲକ୍ଷେ ଛିଦ୍ର ଫୁଟାଇ ଆଲୁଅ ପୂରେଇ ଦେବାକୁ ଚାହେଁ। ଯେଉଁ ଆଲୁଅରେ ବିଷରେ ହାଡ଼ରୁ ମାଂସ ଝରିପଡ଼େ ପ୍ରାଣର ସବୁ ବଉଳ, ସବୁ ସୁବାସ, ସବୁ ଚାଲିଯାଇ ପ୍ରାଣ ଶୂନ୍ୟ ହୁଏ। ଜ୍ୟେଷ୍ଠର ଡାଙ୍ଗ ସରୁ ସରୁ ଦରପୋଡ଼ା ଡଙ୍ଗର ପରି। ଝିଲ୍ଲୀ ଗୋଟିଏ ଗୋଟିଏ ହୋଇ ଓହ୍ଲେଇ ଆସିଲା। ଥକ୍କା ହୋଇ ଗାଲରେ ହାତ ରଖି ବସି ପଡ଼ିଲା କୁଡ଼ିଆ ଭିତରେ। ତା'ର ଭାବନା ବହୁତ। ମାଟି ବୋଝେ ଧରି ବିଲି ଫେରିଲା। ଡାକିଲା, ଆପା ଘର ଲିପିବ ପରା। ଝିଲ୍ଲୀ କହିଲା, ଆଜି ତା ଥାଉ। ଥଟ୍ଟାଗୁଡ଼ାକ ସାହୁକାରର ରାମ ବିଶୋଇ ଘର। ଥଟ୍ଟାଗୁଡ଼ାରେ ସାହୁକାର ରାମ ବିଶୋଇର ଘର। ପାହାଡ଼ର ଛାତି ଚିରି ଚିରି ନାଲି ନାଲି ଶଗଡ଼ ରାସ୍ତା ତା ଆଗ ଦାଣ୍ଡରେ ଗଣ୍ଠି ଭିଡ଼ିଛି। ଯେତେବେଳେ ଦେଖିଲେ ଖାଲି ଶଗଡ଼ ପୁଞ୍ଜାଏ ଦିପୁଞ୍ଜା ଏଠି ସେଠି ବିଞ୍ଚା ହୋଇ ପଡ଼ିଥିବ। କାହାର ଅଖ ସଜଡ଼ା ହେଉଛି, କେଉଁଥିରେ ନୂଆ ଲୁହା ଫିତା ଚକରେ ଭିଡ଼ା ଲାଗିଛି, କେଉଁଟା ସେହିପରି ଥୁଆ ହୋଇଛି କାମକୁ ଅପେକ୍ଷା କରି। ପିଲାମାନେ ନାଚି କୁଦି ଦୋଳି ଖେଳୁଛନ୍ତି। ଘର ଆଖପାଖରେ ଅବଶ୍ୟ 4-5ଟା ଘୋଡ଼ା ଆଗ ଗୋଡ଼ ଛନ୍ଦା ଛନ୍ଦି ନାଚି ନାଚିକା ଘାସ ଟୋକୁଥିବେ। ଆଉ 5-10ଟା ହାତୀ ପରି ବଳଦ ଶୋଇ ଶୋଇ ଘୁଙ୍ଗୁଡ଼ି ମାରୁଥିବେ। ବେକ ଚାରିପାଖେ ମାଛି ଆଉ କାଉ। ତା'ପରେ ତା'ର ଘର। ପ୍ରଥମେ ସାଉଡ଼ି ମାଟି ଘର, ତା'ପରେ ଭଣ୍ଡାର ଘରେ ଧାନ ମାଣ୍ଡିଆ ବସ୍ତା ଅଳିଆ ଓଦର କରମେଇ, ତା'ପରେ ତା'ର ଭିତରି ଭଣ୍ଡାର ଓ ଦୁଆରେ ଲମ୍ବ ଲମ୍ବ ତାଟି। ଧାନ, ଅଳସୀ, ମରିଚ, ହଳଦୀ ଶୁଖୁଥିବ। ତା'ର ଦୁଆରଟା ଗୋଟିଏ ବଡ଼ ଖଳା। ତା'ପରେ ତା'ର କୋଠା ଘର। ଦକ୍ଷିଣର ତେଲେଙ୍ଗାନା ସାହୁକାରର ଘର ଛାଞ୍ଚରେ। ପିଣ୍ଡାରେ ବସ୍ତା ମାଳ, ସେର ତରାଜୁ, ଭଙ୍ଗା ଦଦରା ଖଟ, ଚୌକି ଓ ପରେ ଲୁହା ଗୋବମରା ବଡ଼ କାଠ କବାଟ। ଘର ପାଖ ହେଲେ କିପରି ଗୋଟାଏ ଗରମ ଗନ୍ଧ ଜଣାପଡ଼େ। ଅଗଣାରେ ପଶିଲେ କ୍ରମେ ପରିଷ୍କାର ହୋଇ ବାରି ହୋଇଯାଏ। ଏଇ ଗମରା ଗନ୍ଧ ବଳଦର ଆଉ ଗତିର ଝାଳ, ସାଇତା ହୋଇଥିବା ପୁରୁଣା ଫସଲର ବାମ୍ଫ, ଆଖପାଖରେ ଖତକୁର ଯୁଗ ଯୁଗର ଧୂଳି। କାରବାରୀ ଲୋକ ସେ, ସବୁ ମିଶି ତା'ର ଧନ ଦୌଲତ ସୁବାସ। କୁହୁଡ଼ି ପରି ଗାଁ ଅବରି ଉପରକୁ ଉଠେ, ପଦାକୁ ଆପଣକୁ ଫୋପାଡ଼ି ହୁଏ। ଜଣେଇ ଦିଏ କେଡ଼େ ବଡ଼ ସେ ଖାନଦାନୀ ସାହୁକାର ରାମଚନ୍ଦ୍ର ବିଶୋଇ। ସବୁ ତା'ର। ଘର ପାଖେ ପାଖେ ବଡ଼ ଲେମ୍ବୁ ତୋଟା, ବଡ଼ ବଡ଼ କ୍ଷେତ, ଜମି ଜମା, ଘରବାଡ଼ି ସବୁ। ଆଉ ଠିକ୍ ତା'ରି ଘର ଖାନାବାଡ଼ି ସେପାଖେ ଦୁଇ ପାଖକୁ 2ଟି ସାନ ସାନ ପଲ୍ଲୀ। ସେଠି ଘରର ଚାଳ ଭଙ୍ଗା ଦନ୍ଥଡ଼ା ହାଲିଆ ଘାଲିଆ ହୋଇ ଗୋଟାଏ ଗୋଟାଏ କରକୁ ଆଉଜି ପଡ଼ିଛି। ଉପରେ ପିରି ଛପର ଠାଏ ଠାଏ ଉଡ଼ିଯାଇ ତୁଚ୍ଛା ଡାଙ୍ଗଗୁଡ଼ାକ ଦିଶୁଛି। ତଳେ କାନ୍ଥ ଭଙ୍ଗା ଫଟା। ଚାଳ ଉପରୁ ସ୍ଥାନେ ସ୍ଥାନେ ଛିଣ୍ଡା ପରିହା ସବୁ ଝୁଲୁଛି। ଅଗଣାରେ କୁକୁର ଆଉ ଅସନା ଅପୋଛା ଅବର୍ଦ୍ଧା ପିଲା। ସବୁବେଳେ କାନ୍ଦଣା। ଗରିବଙ୍କ ଘରକଣା, ଯାହାଙ୍କର ଖାଇବାକୁ ଖାଦ୍ୟ ନାହିଁ, ପିନ୍ଧିବାକୁ ଖଦି ନାହିଁ। ସାହୁକାର ଘରର ବେଶୀ ଶୋଭା ବଢ଼େଇ ଦିଏ ଦି'ପାଖର ଏଇ 2 ପଲ୍ଲୀ। ଏ 2 ପାଖ ଯେପରି ମରିଛି। ଖାଲି ଏଇ ପିଲା 2-3 ଗଣ୍ଡାକୁ ଛାଡ଼ିଦେଲେ ଅନ୍ୟମାନେ କିଏ କେତେବେଳେ ଏ ଘରେ ଦିନବେଳେ ଥାଆନ୍ତି ତାହା ଠିକ୍ ଜଣାପଡ଼େ ନାହିଁ। କିଏ କେତେବେଳେ ଯାଏ ଆସେ, ଖାଲି ପଡ଼ିଥାନ୍ତି ପିଲାଗୁଡ଼ାକ। ମାଡ଼ ମରାମରି ହୁଅନ୍ତି, କାନ୍ଦନ୍ତି, ବୋବାନ୍ତି। ଏହିପରି ସକାଳ ଯାଇ ସଞ୍ଜ ଆସେ। ଠିକ୍ ଏତିକି ବେଳେ ଯେତେବେଳେ ଗରିବର ଘରକରଣା ସୁକୁ ସୁକୁ ହୋଇ ଚାଲିଥାଏ, ଶସ୍ୟ ବୋଝେଇ ହୋଇ ପଲ ପଲ ଲଦାଲଦି ବଳଦ ଆସନ୍ତି। ଚାରିଆଡ଼ୁ ରାସ୍ତାର ବୁଢ଼ିଆଣୀ ଜାଲରେ କେତେ ଶଗଡ଼ ଗଡ଼ିଯାଏ ଆସେ। ଗୋଟା ଗୋଟା ଜଙ୍ଗଲ ଚାଲି ଆସିଲା ପରି କାଠପତ୍ର ବୋଝେଇ ହୋଇ ଅସୁମାରୀ ଗୋତି ପୋଲ ମାଡ଼ି ଆସନ୍ତି। ସମସ୍ତେ ଚାଲିଯାଆନ୍ତି ସାହୁକାରର ମହୁପେଣା ପରି ଭଣ୍ଡାର ଆଡ଼କୁ। ସେଠି କାଉ, ସେଠି କୁକୁର, ସେଠି ଘରଚଟିଆ, ସେଠି ମଣିଷ, ସେଠି ରାଇଜଯାକର ଛାରପୋକ ଆଉ ଅସରପା। ସେଇ ସାହୁକାର ଘରେ ସବୁ। ବଡ଼ ବଡ଼ ପ୍ରଭୁ ଅଧିକାରୀ ଆସିଲେ ସମସ୍ତେ ତା'ରି ପିଣ୍ଡାରେ ବସା। 2 ପାଖରେ ଫାଙ୍କା ଫାଙ୍କା ଭଙ୍ଗା ଦଦରା ପଲ୍ଲୀ ତାହାର ଘରର ସିରି ବଢ଼େଇ ଦିଏ। ଡେଙ୍ଗାଙ୍କୁ ଟିମ୍ପା ଅର୍ଥାତ୍ ବାଙ୍ଗର ପରି। ମନ ଦବିଗଲା। ସକାଳର ସବୁ ଆନନ୍ଦ ମାଟି ହେଲା। ଠିଆ ହୋଇ ରହିଲା ଝିଲ୍ଲୀ। ଅନ୍ଧାରୁଆ ସଙ୍ଘା ଉପରେ ଗୋଟିଏ ପାଦ ରଖି କେତେ ଅସଂଶ୍ଳିଷ୍ଟ ଭାବନା ଲେଉଟି ଲେଉଟି ଗଲା।
ଆଉ ତାର ନାରୀ ମନରେ ପୂରିଗଲା ଲଜ୍ଜା। ଯେପରି ଲାଜରେ ଲାଜରେ ସେ ମାଟିରେ ମିଶିଯିବାକୁ ଚାହେଁ ଏଇ ଅନ୍ଧାରୁଆ ସଂଘାର କେଉଁ କଣରେ। ସେ ଦୁଃଖୀ, ଅନ୍ଧାର ତାର ଆଶ୍ରୟ। କିନ୍ତୁ ଜଗତରେ ଲକ୍ଷେ ଆଖି ଯେପରି ସବୁ କବାଟ ଛାତି ଫୁଟେଇ ତାର ଧାନ ମାଣ୍ଡିଆର ଶୂନ୍ୟ କୋପାକୁ ନିରେଖି ଦେଖିବାକୁ ଚାହେଁ। ତାର ଅନ୍ଧାରୀ ଅସ୍ତିତ୍ୱର ଲକ୍ଷ ଛିଦ୍ର ଫୁଟାଇ ଆଲୁଅ ପୂରେଇ ଦେବାକୁ ଚାହେଁ। ଯେଉଁ ଆଲୁଅର ବିଷରେ ହାଡ଼ର ମାଂସ ଝଡ଼ିପଡ଼େ, ଆଉ ଝରିପଡ଼େ ପ୍ରାଣର ସବୁ ବଉଳ, ସବୁ ସୁବାସ, ସବୁ ଚାଲିଯାଇ ପ୍ରାଣ ଶୂନ୍ୟ ହୁଏ। ଜ୍ୟେଷ୍ଠର ଡାଙ୍ଗ ସରୁ ସରୁ ଦରପୋଡ଼ା ଡାଙ୍ଗର ପରି ଜିଲ୍ଲି ଗୋଟିଏ ଗୋଟିଏ ହୋଇ ଓହ୍ଲେଇ ଆସିଲା। ଥକ୍କା ହୋଇ ଗାଲରେ ହାତ ରଖି ବସି ପଡ଼ିଲା କୁଡ଼ିଆ ଭିତରେ। ତାର ଭାବନା ବହୁତ। ମାଟି ବୋଝେ ଧରି ବିଲି ଫେରିଲା, ଡାକିଲା ଆପା। ଦୁଇ ପାଖର ଫାଙ୍କା ଫାଙ୍କା ଭଙ୍ଗା ଦଦରା ପଲ୍ଲୀ ତାହା ଘରର ସିରି ବଢ଼େଇ ଦିଏ। ସାହୁକାର ଘରର ଡେଙ୍ଗାକୁ ଟିଙ୍ଗା ଅର୍ଥାତ୍ ବାଙ୍ଗର ପରି, ଗୋରାକୁ କଳା ପରି, ଦମକକୁ ଖାଲ ପରି। ବିଧାତାର ବିଚିତ୍ର ବିନ୍ୟାସ ପାଇଁ ଦୌଲତଖାନାର ଦୁଇ ପାଖେ ଦୁଇଟା ଫାଙ୍କା ମଶାଣି। ସେମାନେ ମଧ୍ୟ ବୁନିଆଦି। ଏଇ ଦୁଇ ପାଖରେ ଲୋକ ଯୁଗେ ଯୁଗେ ତାଙ୍କ ବାପା ଗୋସାପେ କାମଧନ୍ଦା କରି ଖାଇ ଚଳିଛନ୍ତି। ଜମି ଜମା ସବୁ ସାହୁକାର କ୍ରମେ ନେଇଯାଇଛି। ସେମାନେ ସଙ୍କୁଚିତ ହୋଇଯାଇଛନ୍ତି। ଘର ସାମ୍ନାରେ ସାହୁକାରର ବଡ଼ ମଦକୋଠି। କାମଧନ୍ଦା ପରେ ମଦ ଟୋପାକ ଲାଗେ ସୁଆଦ। ଦିନୁ ଯହୁଁ ଯାଏ କେବେ ସାହୁକାର କହେ, ହେ ତୋ ଉପରେ 3 କୋଟି ଟଙ୍କା ହେଲା, ଟଙ୍କା ଦବୁ କି ଭୂମି ଦବୁ? ଏବେ ମଦ ଦୋକାନ ନାହିଁ, କିନ୍ତୁ ଭୂମି ସବୁ ସରିଛି। ଏଇ ଭଙ୍ଗା ଦଦରା ଘରଗୁଡ଼ାକର କଟଳିଆ ଆଖି ଆଗରେ କେତେ ସାନ ବଡ଼ ଘଟଣା ବଡ଼ ଘରର ଦାଣ୍ଡ ସାମ୍ନାରେ ଘଟି ଯାଇଛି। ଫଟା ଘର ଖାଲି ଚାହିଁ ଚାହିଁ ରହିଛି। ବା ବତାସ ସହିଛି, ଆଁ କରି ଚାହିଁ ଦେଖିଛି। ଏଇ ଏତେ ବର୍ଷର ଇତିହାସ। ବଡ଼ ଘରେ ମାଟି ପଡ଼ିଛି। ଗୋଟି ଗୋଟି ହୋଇ ଘରର ସଂଖ୍ୟା ବଢ଼ିଯାଇଛି। ଦୌଲତଖାନା ହସି ଉଠିଛି। ସାନ ଘର ଛିଣ୍ଡିଛି। ବଡ଼ ଘର ଆଗରେ ରାସ୍ତା ଫିଟିଛି, ବଗିଚା ଲାଗିଛି, ଆମଦାନୀ ରପ୍ତାନି କାରବାର ଲାଗିଛି। ସାନ ଘର ଆଗରେ ବଢ଼ି ଉଠିଛି ପିରି ଘାସର ବଣ। ଯେତେ ଅଳିଆର ଆଲ୍ରା କାଚରା, ସବୁବେଳେ ଭୟ। କେତେବେଳେ ସାହୁକାର କୋପ ହୋଇଗଲେ ପୁଲିସ ଲୋକ ଲଗାଇଦେବ। ସେମାନେ ଲୁଇସେନ୍ସ କେସୁ କରି ପକାଇବେ। ସାନ ଘର ଦେଖିଛି। ବଡ଼ ଘର ଆଗେ ଥିଲା ମଦ ଭାଟି, ତାପରେ ଖୋଲିଛି ଗୋଦାମ। ସେଇ କେତେ ଦିନର କଥା ହୋଇଗଲା। କନ୍ଧପରାଜା ରୋହିତ ଆସି ହାତ ଯୋଡ଼ି ମାଗୁଛି, ସାହୁକାର ପୁଟିଏ ଧନ କରଜ ଦେ। ସାହୁକାର କହିଛି ନେ। ଗଲାବେଳେ ସାହୁକାର ପଚାରିଛି, ପୁଟିଏ ନେଲୁ କିରେ? ରୋହିତ କହିଛି ନେଲି। ସାହୁକାର କହିଛି ଯା ଗୁମାସ୍ତାକୁ କହିଆ। ରୋହିତ ଫେରିଆସି କହିଛି କହିଲି। ସାହୁକାରର ଏଇ କଥା କହିବାକୁ ତାକୁ 3 ଜାଗାକୁ ପଠେଇଛି। ତହିଁ ଆର ବର୍ଷ ପୁଟିଏ ମୂଳ ଆଉ ଅଧପୁଟିଏ ସୁଧ ବୋଝ ଧରି ରୋହିତ ଆସି କହିଛି ନେ ସାହୁକାର। ସାହୁକାର ଡୋଳା 2 ଯାକ କପାଳଟାକୁ ଉଠେଇ ଦେଇ ପଚାରିଛି, କିରେ ଏ କ'ଣ ରେ? ରୋହିତ କହିଛି ପୁଟିଏ ମୂଳ, ଅଧପୁଟିଏ ସୁଧ। ସାହୁକାର ଜେରା କରିଛି, କିରେ ପୁଟିଏ ମୂଳ କ'ଣ ରେ? ମୋଠୁ ନେଲୁ ପୁଟିଏ, ଗୁମାସ୍ତାକୁ କହିଦେଇ ନେଲୁ ପୁଟିଏ, ସାହୁକାରିଣୀକୁ କହିଦେଇ ନେଲୁ ପୁଟିଏ, ମୋର ଗତି ମାଗି ଦେଲା ପୁଟିଏ। ଗଣିଲୁ କେତେ ଫୁଟ ହେଲା? 4 ଫୁଟ ସମୁଦାୟ ନା? ସେଥିରେ ସୁଧ 2 ଫୁଟି, ଏମିତି 6 ଫୁଟି ହେଲା। ଏ 1.5 ଫୁଟ ତ କଳନ୍ତୀକୁ ବି ଅଣ୍ଟୁ ନାହିଁ। ରୋହିତ ଅକାବକା ହୋଇ ଏଣେ ତେଣେ ଅନେଇଛି। ଛେପ ଢକି କହିଦେଇଛି ହେଇଥିବ। କାହିଁକି? ଅର୍ଥାତ୍ ପରା ସାହୁକାର। ସେଇ ଦିନଠୁ ରୋହିତ ଋଣୀ। ଫଟା ଘର କାନ୍ଥ ଖସି ପଡ଼ିଛି। ମୋଟା ଘର କାନ୍ଥ ପକା ହୋଇଛି। ସେହିପରି ଦିନ ଗଡ଼ି ଚାଲିଛି। ଦେଶିଆ ରୋହିତ ଧର୍ମକୁ ଡରେ ନାହିଁ, ସାହୁକାରକୁ ଡରେ। ଉଭୟ ଡର ଭିତରେ ପଡ଼ି ମୁଣ୍ଡ ତାର ଗୋଳମାଳ ଧରିଯାଏ। ତାର ହିସାବ ଦଉଡ଼ିରେ ଗଣ୍ଠି ଗଣ୍ଠି ଗଣତି ତାର ଦିନ ଯାଏ। ସାହୁକାରର ହିସାବ ଏସବୁ ଦଉଡ଼ି ଗଣ୍ଠିକୁ ବିଶ୍ୱାସ ଯାଏ ନାହିଁ। ତାର ହିସାବ ଥାଏ ସବୁ ମୋଟା ମୋଟା ପୋଥି ଭିତରେ। ଦେଖିଲେ ଆଖି ଖୁସି ହୋଇଯିବ। କେତେ ଅଙ୍କ ଲେଖା, ମୁଣ୍ଡ କଳାଶିରା ନାଲିଶିରା ମରା ମିଶି ତାର ରୂପ। ସେ ଦିନୁ ଦିନେ ନିଜର ବଂଶ ବଢ଼େଇ ଯାଏ କାଗଜ ଉପରେ। ଆଉ ପୋଷିବାର ଭାର ସବୁ ରୋଇତର। ଆପଣମାନେ ଶୁଣୁଛନ୍ତି ଉପନ୍ୟାସ ପରଜା, ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ଉପନ୍ୟାସ ପରଜା, ଯାହା ଭାରତୀୟ ଉପନ୍ୟାସ ସାହିତ୍ୟରେ ଏକ ଅଭିଜାତ୍ୟ ଅଭିବ୍ୟକ୍ତି। ଏହିଠାରେ ଚରିତ୍ରମାନେ
ଅବିଭକ୍ତ କୋରାପୁଟ ଜିଲ୍ଲାର ଘଞ୍ଚ ଜଙ୍ଗଲ ଭିତରେ ଜୀବନ ବଞ୍ଚୁଥିବା ସରଳ ଅଥଚ ସଂଗ୍ରାମୀ ପରଜ ଜନଜାତି ମଣିଷ ବିଷୟରେ ଏହି ଉପନ୍ୟାସଟି ପର୍ଯ୍ୟବେସିତ। ଉପନ୍ୟାସଟି ବଡ଼ ହୋଇଥିବା କାରଣରୁ ମୁଁ ଆପଣଙ୍କୁ ଭାଗ ଭାଗ କରି ଶୁଣାଉଛି। ଆଶା କରେ ଉପନ୍ୟାସଟି ଆପଣଙ୍କୁ ଭଲ ଲାଗୁଥିବ। ନିଜର ମତାମତ ନିଶ୍ଚୟ ଦେବେ। ଅପେକ୍ଷାରେ ରହିଲି। ଧନ୍ୟବାଦ।